प्रथम अधिवेशन विषय रही प्रकृति संस्कृति और साहित्यर समन्वय भूखंड कंधमाल जो मैंने आलोचन भाग ने आम समय प्रसिद्ध कथाकार मान श्रीयुक्त सदानंद त्रिपाठी श्रीयुक्त परेश पटनायक श्रीयुक्त भीमत मिस्त्री सद्य ओडिशा साहित्य अकाडेमी पुरस्कार प्राप्त कवि विपिन नायक वीरेन्द्र दास तीर्थ जानी एवं चंद्रशेखर होता मु समस्त अनुरोध करुच्ची से मंच को आसवे और आज कार्यक्रम को संचालन करेंगे आम समय अन्यतम कवि सुचेता मिश्र जेकि सततम ओडिशा साहित्य अकाडेमी पुरस्कार सम्मानित पुरस्कार मनोनीत होती सुचेता मिश्र समस्त को अनुरोध करुच्ची मंच को आसवे साहित्य ब्रह्म मैंने कविता को साहित्य को संस्कृति को परंपरा को बचे रखार जो शपथ नहीं आम आगे चलते आम आज एकाठी ये गोटे बाट खोजुचे से बाटटी हूँ जे साहित्य आ संस्कृति कौन आंचलिक ना यह प्रसारित साहित्य संस्कृति कौन सी बार न थाए बोली आम विश्वास करूँ मुझे अनुरोध करी दर्शक मंडल में समस्त को टे नीरवता रक्षा करेंगे कहीं आम जो मानक आम आज शुणा को सुजोग पाइचे से माने समस्त प्रतिथ दशा साहित्यर विभिन्न विभाग रे से माने जो विशिष्ट आसन अलंकृत करिसेंती तांको थारु आमे किछि सुंदर आग्रह रखिबा प्रकृतिर अपूर्व संभार हेउछि कंधमाल कंधमाल एक भौगोलिक परिवेश नुहे कंधमाल एक अनुभूति कंधमाल एक ऐश्वर्य संभार रमाकांत रथ तांकर प्रथम कवितार उत्स बोलिए कंधमाल प्रकृति प्रेरणा पाई लिखिथिबे कंधमाल से भूमिपुत्र मानू नहीं से माटीर मनुष्य मानू नहीं तांकर भाषा और लोकगीत को नहीं कवि सीताकांत महापात्र अनुवाद करिसेंती बहु कविता आज आम जो साहित्य आमर सतीर्थ धर्म मानक आम वरिष्ठ गार्तिक लेखक कवि मानक आम पाइचु आम तुणा जे साहित्य प्रकृति संस्कृति केतप्रत भाव जड़ित से कंधमाल स्वरूप कौन कंधमाल केते भाव आम को प्रेरित कै जदि करना ताले आग को कर तरुण पीढ़ीर जे जड़े बड़ प्रेरणादायक जे तांकर अनुभव सार्थकता को एमती सत्यारोपण करती जे लगे चरित्र मान कल्पन निहति आम सहित जीवित अच्छा से कथाशिल्पी हूँ गार्पिक भीम सृष्टि मुझे गोटे प्रश्न प्रथम ही पचारती जहाँ परवर्ती आलोचना को आगे नब कंधमाल छवि किसी गल्प एवं उपन्यास प्रचंड भाव जीवंत बोली मुभव करेंगे केवल कंधमाल नुह से प्रत्येक मटिमनस्क मनीषर चरित्र को बेस सुंदर भाव जीवन्यास दिखती मो कम हो देखा मोर
সেই দক্ষতা নাই যে সাহিত্য সভায় আপনার কিছু কহবা আপনার গুণি জানি লোক মানুষ যেহেতু মতো কন্ধমাল প্রতি যে আকর্ষণ ভাল পাইবা আউথরে পুঁ গোটে সাহিত্য সংসদর আহ্বান ক্রমে আসবা মতো গোটে সুযোগ তৈরি করেছিলা কন্ধমালকে আউথরে ছুঁড়া কন্ধমালকে মু সাহিত্য কন্ধমালকে আসছিলি সাহিত্য রচনা কিন্তু দ্বিতীয় থার আসছি কন্ধমালকে সাহিত্যিক মানক সহ মিশিয়া 2008 মশায় কন্ধমালকে আসছিলি যে সময় ডঙ্গা 15 দিন পরে সে ক্যাম্পে মধ্যে মু দুই দিন রয়েছি সে খাই এবং সে গাঁ গুলিকে যাই যে 10-12টি গাঁ কারণ সেতবে বহু রেস্ট্রিকশন হয়েছিল যে কেউ সে গাঁ ভিতরক যাইপারে না যে মানবাধিকার যে গ্রুপ আসছিল সে সময় সে বহু অনুরোধ করি তাকে সেই বিধ্বস্ত গাঁ মানুষ গলি যে জীবনে ভেটিনি সেই গাঁ মানুষ যে 10-12টি গাঁ যে গাঁরে কেউ লোক নথিলে ঘর ভিতর ধ্বস্ত বিধ্বস্ত হয়েছিল ঘর অদা ভাঙ্গি কেউটি পিলামানকর খেলনা পড়ি যাই কেউটি বই কেউটি চিত্র খাতা পড়ি যদি কেউটি পটে চপল সবু লোকরাজ হয়েছিল এবং চারিআড়ে যেমন গোটে ধূয়া গোটে চারিআড়ে যে প্রকৃতি ভিতরে গোটে বিধ্বস্ত তা মু সামনা করি গোটিয়ে লোক নথিবা গাঁরে আপন কেউ উপন্যাস বা কাহিনী আপন তৈরি করিপারে আপন দেখলে গোটিয়ে ভিজুয়ালাইজ যেটা হচ্ছে আপনার বহু আঘাত দেব কষ্ট দেব এবং সেই লোক মানুষ যে লোক মানে সেই গাঁর লোক মানে যে ক্যাপলে প্রকৃত সেইটি কন্ধমাল মু কন্ধমাল রাইট কাইজ হল কম হল মু জাঁ না তা রাজনৈতিক মিডিয়া তাকে কইপারে কিন্তু তা থাকা গোটিয়ে সমূহ মানবিকতার ধ্বংস বিধ্বস্ত কথা যেটি মানুষ কলিয়া বা গোটে ধর্ম জাতীয় ভাব এই সংকীর্ণতা সুখ জলুছিল কন্ধমাল তাকে লগাই দিয়েছিল উপকূলবর্তী অঞ্চলর লোক মানে সেই রাজনীতির ছাই ভিতরে কন্ধমাল সেমতি ছিল সেমতি অছি আজ বি সেমতি অছি কন্ধমাল ভালরে অছন্তি সেই গাঁর কন্ধমাল সেমানে প্রচুর অক্সিজেন পাউছন্তি সেমানে ঠিক অছন্তি তাঙ্কর এসবু ঘটনা ভিতরে কিছু দেন নাই নাই কিন্তু যেতবেলে সাময়িক বলাৎকারের সেমানে শিকার হুঁতি সেই ভাবে কন্ধমাল নিষ্ক্রান্ত হয়ে যাতি সবুদিন গোটিয়ে গোটিয়ে মরিত গোটিয়ে লোককে মু ভেটিলি থানারে বসিছি সে গোটে দরখাস্ত দেব যেটি দরখাস্ত হাজার হাজার দরখাস্ত মিলছি কিপর অত্যাচার করা হুয়ে তা স্ত্রীকে মারি দিয়া হয়েছিল তা ঝিওকে রেপ করা হয়েছিল আর গোটে সান ঝিউ ধরি আসছিল সে সন্তস্ত এবং সে তার যে লোকটি তা হাত ভাঙ্গি যাই সে গোটে চাদর ঘোড়ে নিয়েছিল মু পচারি এটি কী বসছ সে কলা মু গোটে দরখাস্ত দেবি আউ এ মাল অঞ্চল ছাড়িছি সে কলা কী দরখাস্ত দেলে কম হব হাজার হাজার দরখাস্ত চাপা ভিতরে রয়েছে সে কলা মো গোটে দক্ষ তো সেটি থাও লোক তো জাঁবে মু এটি জন্মিছি বঞ্চিছি আর ভগিছি সেই যীশুখ্রিস্ট নায়ক মানক কথা এমনি ভাবে কন্ধমাল উপরে মু কম কইপারি মানুষের সম্পর্কের সর্বশ্রেষ্ঠ কথা কোণী কাড়ে কুহযাই কারণ আমি মানুষ বলে মিছটার আমি হাতের কলম অলি আমি মানুষ সম্পর্কের এত বড় বড় কথা কুচি কোণী কাড়ে মানুষ সম্পর্কের সর্বশ্রেষ্ঠ কথা কইপার না লেখক তেমন যেতবে জীবনকাল ভিতরে যেগুলি আপনার আমোদিত করব যেগুড়িক আপনার পীড়া দেব যেগুড়ি আপনার পাগল হয়েছিল নিজ ভিতরে সেই মানুষ মানক কথা সাহিত্যে আসবা দরকার বলে মু বিচার করে কারণ আম পাখে যে আমার নষ্টালজিয়া বহু কম আমার স্মৃতি শক্তি বহু কম এবং আমি কেবল আখি দেখুবা এবং পাদরে চালি যাওয়া জনপদর জীবনকে নিয়ে সাহিত্য রচনার কিছু মানে রয়েছে তা ভিতরে কাহিনী রহলা মধ্য দরকার কারণ আদ্বারা
গোটে সাহিত্য নূয়া মোড় দেব কেব যে পাঠক না আছে অলওয়েজ রিডর ফলোইং দি রাইটর সদাবে পাঠক টি লেখকর পিছা করে আপন চাইলে আপন যে চিন্তাধারা যে বদলুথা চিন্তাধারা তাকে মধ্য সাহিত্যের উপযোগ করে পারবে মু গোটিয়ে কথা কবি এটি যে বন্ধু মানে সাহিত্য রচনা করছেন আটলিস্ট 5 বর্ষ সাহিত্য রচনা কলাপরে সে ট্রাক বদলি দিচ্ছে সেমতি লেখতু না কেতে অতীতর কথা কেতে প্রেম তুমি আমি আপু নেই আপন মানে মিষ্টিক কবিতা ভিতরে বুড়ি যাবে আপনার নিজের চারিকান্ত কোণ আপনার দেখা হো না আপনার দ্বার বাহার আসুক লোকটি কথা আপনার আখি আগুন কুয়াড়ে ভজি যাচ্ছি কিন্তু নিজ ভিতরে যেতে যন্ত্রণা পাচ নিজ ভিতর বাহারি আস মানুষ মানুষের কান্ধ পাখানে চুয় ধন্যবাদ এতে প্রকৃতি এতে এতে বিশাল আছে গম্ভীর হয়ে পড়ে আমি আশ্চর্য হয়ে গলু এটি মানে গাল্পিক বন্ধুকে কহবি যে সব বন্ধু মানুষ কহবি যে কলম ধরছেন যে প্রেরণা তো সবুলে প্রকৃতি ঠু মিলে যন্ত্রণা ঠু মিলে আঘাত রু মিলে কিন্তু মানুষ পাখক পৌঁছবা হলে মানুষের স্পন্দনটিকে খোঁজবাক হুয়ে তার পঞ্জরা হাড়ক ন ছুঁলে লেখিবার কিছু মূল্য রহে না সেইভাবে জনে গাল্পিক আম পাখে লে এবং তাঁর কথা আমি শুনুলে কবি বন্ধু এবং স্রষ্টাগণ আমি পুণিথরে কন্ধমাল পাখক যা আজ সকালে মু ভাবুলি যা জয়ন্ত স্যার কুলে যে গোটে কুহুড়ি ভরা সকালে সে ফুলটি ফুটবার এক আশাবাদী স্বপ্নটি দেখলে ঠিক সেমিটি আজ সকালে মু সে ছিড়া হয়ে প্রকৃতি যেতবে নিজ ভিতরে মু ভিড়ি নৌলি আলিঙ্গন করুলি সেতবে ভাবুলি যে নিয়ন আলুও তলে বঞ্চুয়া এ জীবন সতরে কেড়ে দরিদ্র ধীরে ধীরে হজি যাচ্ছি আম ভিতর সে ঝুটি চিতা ধীরে ধীরে হজি যাচ্ছি সেই জঙ্গলি ফুলের বাসনা ধীরে ধীরে হজি যাচ্ছি সেই মধুর স্পর্শ ধীরে ধীরে হজি যাচ্ছি মানুষকে আলিঙ্গন করিবার এক আটঙ্ক বিহীন আন্তরিকতা যেতবে এভাবে এক পরিবেশ ভিতরে আমি বঞ্চিছু টিকিয়ে কষ্ট হয়েছি কিন্তু আমি এটি পৌঁছিলা পরে ইচ্ছা হচ্ছে এই জায়গা আর ছাড়ি যাবুনি আম সহিত অনেক আমার বরিষ্ঠ কবি কবি বিপিন নায়ক আমার পথ প্রদর্শক প্রেরণাদায়ক এবং তাঁর কবিতায় আপনার জীবনকে ভেটিছেন মানুষকে ভেটিছেন আজীবন তাঁর প্রশ্ন আম সমস্ত প্রশ্ন মহানগরের জীবন ঠারু সে কন্ধমাড়ক কেতে অলগা দেখতে কেউটিকে সে পছন্দ করবে মু শুনেছি যে সে ফুলবাণী কিছুদিন কিছু বর্ষ কটাইছেন এবং ফুলবাণী তাঁর অন্তরের কেউ গভীরতম প্রদেশের প্রেমিকাটি এভাবে রয়েছে সে স্বীকার নকলে বি জাণে তেমন তাকে অনুরোধ করুছি সম্যক্রে সে কহবে যে কন্ধমাল তাঁর কণ তাঁর কবিতার কন্ধমাল কেউ রূপটি বিশিষ্ট কবি বিপিন নায়ক মহোদয় এত সব বিশিষ্ট লোক মঞ্চে পাইবা মো সৌভাগ্য এবং আগে পাইবা কল্পনা করা যাও ফুলটি ফুটি খুব লোভনীয় রঙিন আকর্ষণীয় এবং সুগন্ধিত সে তোমাকে প্রলোভিত করছে তোলা এবং তুমি তাকে তোলা হাত বড়ি অতি আকস্মিক ভাবে সে ফুলটি নিয়া লাগি যাচ্ছে জড়ি যাচ্ছে এবং তার অন্তরাল হাতটি বড়ি আসছে সংক্ষেপে এয়া হি কন্ধমাল তাহা হি সৌন্দর্য এ কথা ভিতরে অনেক তাৎপর্য আছে প্রথমত এহা সুন্দর দ্বিতীয়ত এহা আকর্ষণীয় তৃতীয়ত আহা দহনীয় চতুর্থত এ দহন হেলা পরে বি কাহার না কাহার হাতটিয়ে প্রসারি আসুথায় সে হচ্ছে কন্ধমাল কন্ধমাল
ମୋର କବିତାକୁ କିଛି ସ୍ୱପ୍ନ ଦେଇଛି। ମୋର ସ୍ୱପ୍ନ ମାନଙ୍କୁ ସେ ଦାଦା ବୋଧ କରିଛି। କନ୍ଧମାଳ ମୋତେ ଏଠି ଗୋଟେ ପ୍ରେମିକାଟିଏ ଦେଇଛି, ଯାହା କନ୍ଧମାଳ ଲୋକ ଜାଣନ୍ତି, ଆପଣମାନେ ଜାଣନ୍ତି ନା। ମୁଁ ଏବେ ତାକୁ ଭେଟିକି ଆସିଲି, ତାକୁ ମୁଁ କୋଳାଏ, ତାକୁ ମୁଁ ଗେଲା କରେ। ସେଇ କାଗଜ ପଖଳା ଚମ୍ପା ଗଛ ଯେଉଁଠି ଠିଆ ହେଇଛି, ଗୋଟେ ଚମ୍ପା ଗଛ, ସେ କାଗଜ ପଖଳା ଚମ୍ପା ଗଛ ଯେଉଁଠି ଠିଆ ହେଇଛି ତାହା ତମ ଗାଧୁଆ ଘର। ସେଠାରେ ମୁକୁଳା ଡାଳପତ୍ରର କବରୀକୁ ତମେ ଧୁଅ, ଅଭିନସ୍ତ କେଶଗୁଚ୍ଛକୁ ସଦା ଲୁଗା ପିନ୍ଧ, ଧୂପ ହେଇ ଯାଅ ପୂଜା ଘର। ତାର ମହକରେ ଦିନେ କେବେ ସମୁଦ୍ର ବାଟ ଭାଙ୍ଗିଥିଲା ନା ନଗରରେ ମାତି ଥିଲା ଯୋଗିକେ ତାହା ମୁଁ ଜାଣିନି, କିନ୍ତୁ ତାକୁ ଦେଖିଲା ବେଳକୁ ଲାଗୁଛି ଦଶ ଦିଗ ଅନ୍ଧାରରେ ଠିଆ ହେଇଛି ସେ ଅନ୍ଧୁଣୀ, ଘନଘୋର ବନସ୍ତର କାତର ମୃଗୁଣୀ। ଏଇଟା ହେଉଛି ମୋ ଚମ୍ପାଗତ ପାଇଁ ମୋର ଗୋଟେ ଅଭିଜ୍ଞତା। ସୁତଟା କହୁଥିଲା କୁହୁଡ଼ି କଥା, କନ୍ଧମାଳରେ କୁହୁଡ଼ି ସମୁଦ୍ର ଲହଡ଼ି ଭାଙ୍ଗେ। ଖୁବ ସକାଳୁ ସକାଳୁ ମୁଁ ଯାଏ, ଏ କୁହୁଡ଼ି ଗୋଟାଏ ବଡ଼ ରହସ୍ୟ, ତମକୁ ହଜେଇ ଦିଏ, ୟୁ ଗେଟ୍ ଲଷ୍ଟ। ତମର ଯଦି ହଜିଯିବାର ଅଛି ସ୍ୱପ୍ନ କରି କୁହୁଡ଼ିରେ ଭିଜିଯାଅ, ସେ ଖାଲି ହଜାଏ ନାହିଁ ତମକୁ ଭିଜାଏ। ଏବଂ ସେଇଠି ମୋତେ ପ୍ରେରିତ କରିଥିଲା ଗୋଟେ ଫୁଲବାଣୀ, ଦିନେ କୁହୁଡ଼ିର କୁଳୁ କୁଳୁ ଶୁଣିବାକୁ ମୋର ଯିବାର ଥିଲା ବହୁତ ବେଳାରେ। ଏଠି ମୁଁ କୁହୁଡ଼ିର ଗୋଟେ ଝରଣା ଗୋଟେ ସ୍ୱର ମୁଁ ଶୁଣିଛି, ଯାହା ନଈ କରି ବହିଯାଏ। ଦିନେ କୁହୁଡ଼ିର କୁଳୁ କୁଳୁ ଶୁଣିବାକୁ ମୋର ଯିବାର ଥିଲା ବହୁତ ବେଳାରେ, ଜହ୍ନର ହାତରେ ହାତ ରଖି ଚାଲିବାର ଥିଲା ନିଶାବ୍ଦରେ ସମୁଦ୍ର କୂଳରେ। ଦିନେ ଅନାଗତ ଅବସରୀ ପାଇଁ ଅପାର୍ଥିବ ପ୍ରେମପତ୍ରଟିଏ ମୋର ଲେଖିବାର ଥିଲା। ଖିଆଲର ନୈତୃଠାରେ ପାଦ ମାଗୁଥିବା ବିବସନା ପବନ ସାଙ୍ଗରେ ମୋର ଏକାନ୍ତରେ ଭେଟିବାର ଥିଲା। ଦିନେ ନିଦରେ ନିଦରେ ମୋର ତୋଳିବାର ଥିଲା ଗୋଟେ ନୀଳ ପାଇ, ଦିନେ ନିଦରେ ନିଦରେ ମୋର ତୋଳିବାର ଥିଲା ଗୋଟେ ନୀଳ ପାଇ, ଦିନେ ମୋର ଜିଇଁବାର ଥିଲା, ଦିନେ ମରିବାର ଥିଲା କାହ ପାଇଁ, କାହୁଛି କନ୍ଧମା। ବିପୁଳତା ସବୁକାଳେ ଯାଦୁ କରେ, କବିତା ଯାଦୁ କରେ ଏଇଥିପାଇଁ ଯେ ଏଥିରେ ବିପୁଳତା ସ୍ପର୍ଶ ଥାଏ। କନ୍ଧମାଳ ମୋତେ ଲେଖିବା ଶିଖେଇ ନାହିଁ, କନ୍ଧମାଳ ମୋତେ ଦେଖିବା ଶିଖେଇ। କନ୍ଧମାଳକୁ ଆସିଲା ପରେ କେହି ଜଣେ କହିଥିଲା, ଆଇ ଥିଙ୍କ ନାଗଲା, ପୁଟ୍ ୟୋର୍ ଆଇଜ୍ ଆଣ୍ଡ ଇୟର୍ସ ଆଣ୍ଡ ଟଙ୍ଗ୍ ଇନ୍ ଟୁ ଏଭ୍ରିଥିଙ୍ଗ। ମୁଁ କନ୍ଧମାଳକୁ ଆସିଲା ପରେ ଚାଖିବାକୁ ଆରମ୍ଭ କଲି, ଦେଖିବାକୁ ଆରମ୍ଭ କଲି, ଶୁଣିବାକୁ ଆରମ୍ଭ କଲି, ଶୁଙ୍ଘିବାକୁ ଆରମ୍ଭ କଲି। ତେଣୁ ମୋ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ଯେଉଁ ତଲ୍ଲିନତା, ସେ ତଲ୍ଲିନତା ସେ ଚରମ ଇନ୍ଦ୍ରିୟାନ ଭାବଟି ମୁଁ ପାଇଲି। ଆଗ ଖାଲି ଦେଖୁଥିଲି ଏବଂ ଶୁଣୁଥିଲି, କିନ୍ତୁ ଏକାଥରେ ଏତେ କାମ କରିବା, ରୂପ ରସ ଗନ୍ଧର ତୁମଳତାରେ ତିନିଟି ଯିବା ଅନୁଭବ କନ୍ଧମାଳ ହିଁ ମାଠିଗଲା। ତେଣୁ ଏଭଳି ଗୋଟେ ବିପୁଳ ଯାଦୁକରୀ ପ୍ରକୃତି ମଣିଷକୁ କ୍ଷୁଦ୍ରତାର ହଟାଏ ଏବଂ ଏ ତମକୁ ଦେଖିବାକୁ ଶିଖାଏ, ଆଜି ଇଟ୍ସ ମ୍ୟାଜିକାଲ। ତମେ କଳ୍ପନା କର ଯେ କନ୍ଧମାଳ ଦେଖିଲେ କ'ଣ ମିଳେ, ଲେଖିବା କ'ଣ ଚାଲ ଦେଖିବା, ଲେଖିବା କ'ଣ ଚାଲ ଦେଖିବା। ଓଡ଼ିଆ କୁଣ୍ଡରୁ ଅଧା ଦଳା କାଗଜ ଖାଉଛି ଗାଈ, ଚମ୍ପା ଡାଳରେ ଖାସି ଧୁରେଇଛି କଂସେଇ, ଅନ୍ଧ ଅନାଥ ପିଲାଟି ପାଣି ଢାଳୁଛି ଫୁଲ ଗଛରେ, ଲେଖିବା କ'ଣ ଚାଲ ଦେଖିବା। ଅନ୍ଧ ଅନାଥ ପିଲାଟି ସେ ଯେତେବେଳେ ଫୁଲ ଗଛରେ ପାଣି ଢାଳୁଛି,
ମୁଁ ଜାଣିନି ତା ରହସ୍ୟ କ'ଣ, ମୁଁ ଜାଣି ତାର ଆଭିମୁଖ୍ୟ କ'ଣ, ମୁଁ ଜାଣିନି ଜୀବନ କୋଉ ବାଟରେ ତାକୁ ଏକ ଉଚ୍ଚତର ଆୟାମ ଦେଉଛି, କିନ୍ତୁ ମୁଁ ଦେଖିଛି। ତେଣୁ ଏସବୁ କଥା ମୋତେ ଗୋଟେ ବିପୁଳତା ଦେଇଛି, ଏସବୁ କଥା ଗୋଟେ ସଂକୀର୍ଣ୍ଣତା ଭିତରୁ ମୋତେ ମୁକୁଳିଛି, ଏବଂ କନ୍ଧମାଳ ମୋତେ କିଛି ହୃଦୟବତ୍ତ ଦେଇଛି, ପ୍ରଚଣ୍ଡ ପ୍ରେମ ଦେଇଛି। ଏବଂ ଆପଣ ବିଶ୍ୱାସ କରିବା ପାଇଁ ଏଠିକା ରହୁଛି, ମୁଁ ଯେତେବେଳେ ଏଠିକି ଆସିଲି ଏଠି କେହି କିଏ ମୋର ବନ୍ଧୁ ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲେଖା ଲେଖିଥିଲେ, ବାଳକୃଷ୍ଣ ବି ଅଛି, ସେମାନେ ସବୁ ବ୍ୟଙ୍ଗ କବିତା ଥିଲେ, ବହୁତ ଲୋକ ଥିଲେ, ବାଳକୃଷ୍ଣ ସତ୍ୟନାଥ ଏବଂ ଇଏ କଳାଙ୍ଗାର ଇତ୍ୟାଦି ଇତ୍ୟାଦି, ତାଙ୍କର ସବୁ ଧାରଣା ଥିଲା ଏସବୁ ଆଧୁନିକିଆ ମାନେ ଏମାନେ ଗୋଟେ ଅଲଗା ଜାତିର। ମୁଁ ଆସେ କଲେଜରୁ, କଲେଜ ଥାଏ ସେଟା ଶେଷ ମୁଣ୍ଡରେ ଆସେ ଚାଲିଯାଏ, ମୁଁ ପ୍ରାୟ ଏମାନଙ୍କୁ ଯୋଗାଯୋଗ କରେ ନାହିଁ। ଏବଂ ଦିନେ ବାଳକୃଷ୍ଣ ଆସିଲା, କହିଲେ ସାର୍ ଆପଣ କ'ଣ କବିତା ଫବିତା ଲେଖୁଛନ୍ତି ରଖୁଛନ୍ତି? ମୁଁ ବି ନାହିଁ କବିତା ଫବିତା, ହଁ ଆଧୁନିକ କବିତା ଲେଖୁଛନ୍ତି, ହଁ ଆଧୁନିକ। ତାପରେ ସାର୍ କ'ଣ ଲେଖୁଛନ୍ତି? ମୁଁ କ'ଣ ପଢ଼ୁନୁ? ତାହେଲେ ସାର୍ ଶୁଣନ୍ତୁ, ପାଗଳ ହେଇ ତା ପଛେ ବୁଲିଲା ସେ, ଏବଂ ସମସ୍ତଙ୍କୁ ଦୀକ୍ଷିତ କରେଇଲା ଯେ ଏହା କବିତା ଆମେ ଯାହା ଲେଖୁଛୁ ତାହା ଏଠାରୁ ଉତ୍କୃଷ୍ଟ କରେ। ତେଣୁ କନ୍ଧମାଳ ମୋତେ ଦୀକ୍ଷିତ କରିନି ତାହା ନୁହଁ, କନ୍ଧମାଳ ଅନେକଙ୍କୁ ଦୀକ୍ଷିତ କରିଛି, ତଟ ନିରଞ୍ଜନାରେ ଗୁପ୍ତ ଦୀକ୍ଷିତ ହେଲା ପରେ ଅନେକ ଲୋକ ଦୀକ୍ଷିତ ହୋଇଛନ୍ତି ଏହା ବିଶାଳ ପ୍ରକୃତି ପାଇଁ। ମୁଁ ବେଶୀ କିଛି କହିବିନି, କନ୍ଧମାଳ ସମ୍ପର୍କରେ ଅନେକ କଥା କୁହାଯାଇପାରେ, କିନ୍ତୁ ଗୋଟିଏ କଥା, ମଣିଷ ସବୁକାଳେ ଗୋଟେ ବିପୁଳତାର ସ୍ପର୍ଶ କରୁ, କ୍ଷୁଦ୍ରତାର ଜୀବନ ନଥାଏ। ଏବଂ ଯାହା ବିପୁଳ ତାହା ହିଁ ସବୁକାଳେ କ୍ରାନ୍ତିକାରୀ, ଯାହା ବିପୁଳ ତାହା ହିଁ ଶାଶ୍ୱତ, ଏବଂ ସେ ବିପୁଳତାଟା ଅନୁଭୂତିରେ ବି ଥାଇପାରେ। ତେଣୁ ଆଉ ଏଭଳି ଏକ ଜାଗାରେ ଏଭଳି ସମାବେଶଟି ହେବା, ଏବଂ ଆପଣମାନେ ଧରି ଏତେ ସୁନ୍ଦର ଲୋକ, ଏତେ ପ୍ରତିଷ୍ଠିତ ଲୋକ, ଏବଂ ନିଜ ନିଜ ଗୁଣରେ ମହିଳା ଲୋକ ଏଠାରେ ଅଛନ୍ତି, ତାହା ହିଁ ଆମ ସୌଭାଗ୍ୟ, ଏବଂ କନ୍ଧମାଳ ଆମକୁ ଏମିତି ପ୍ରେରିତ କରିଥାଉ। ଧନ୍ୟବାଦ, ଧନ୍ୟବାଦ। ତାହା ହେଉଛି ଅତି ଗାୟତା। ଆଜି ସକାଳେ ହିଁ ବୁଝିଲି ମୁଁ ଯେ ବିପୁଳତା ସମୁଦ୍ର ଯେତେବେଳେ ଆସି ପାଦ ଛୁଇଁ ଦିଏ ସେତେବେଳେ ଗୋଟେ ସମର୍ପଣ ଥାଏ। ଆଜି ଉଦ୍ଦାତ ଭାବରେ ଛିଡ଼ା ହୋଇଥିବା ପାହାଡ଼ମାନେ ମୋତେ କହୁଥିଲେ ଯେ ମୁଁ ନଇମିନି ସିନା, ତୁ ଆସିଲେ ମୁଁ ପୋଡ଼େଇ ନେବି। ଏଇ ଯେଉଁ ଆପଣାପଣ, ଏଇ ଯେଉଁ ହୃଦୟବତା, ଏଇ ଯେଉଁ ସହୃଦୟତାର ଚିତ୍ର ମୁଁ ଆଜି ଅନୁଭବିଲି କନ୍ଧମାଳରେ। କନ୍ଧମାଳର ସଂସ୍କୃତି ବିଷୟରେ କାହାକୁ କାହାକୁ ପଚାରି ହେଲି, ତାର ନାଚ, ତାଙ୍କର ପୋଷାକ, ତାଙ୍କର ଜୀବନର ଶୈଳୀ ଆଉ ସଂସ୍କୃତି, ଏସବୁ ବିଷୟରେ ଆମେ ପଚାରିବା କି। ଆମ ସହିତ ଅଛନ୍ତି ଆମ ସହିତ ଜଣେ ଯୁବ ରଚନାକାର ଅଛନ୍ତି, ଚନ୍ଦ୍ରଶେଖର ହୋତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଲେଖା ଏବଂ ସୃଷ୍ଟିରେ କନ୍ଧମାଳକୁ କେମିତି ଦେଖିଛନ୍ତି, କନ୍ଧମାଳକୁ କ'ଣ ବୁଝିଛନ୍ତି, ଯାହା କହିଲେ ସେ ଆମେ ବି ଟିକେ ପ୍ରେରିତ ହେବୁ ଲେଖିବା ପାଇଁ। ମଞ୍ଚରେ ଅଛନ୍ତି ପାଞ୍ଚ ଜଣ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ, ମଞ୍ଚ ସାମ୍ନାରେ ଅଛନ୍ତି ଦୁଇ ଜଣ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲେଖକ, ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରେଣ୍ୟ କବି, ଆଉ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଯୁବ କବି, ଏବଂ କନ୍ଧମାଳର ବିପୁଳ ଜନସମାବେଶ ଭିତରୁ ଯେଉଁମାନେ ବୌଦ୍ଧିକତାକୁ ଭଲ ପାଆନ୍ତି ଏଠି ସମାବିଷ୍ଟ ହୋଇଛନ୍ତି, ସମସ୍ତଙ୍କୁ ଏ କନ୍ଧମାଳ ସାହିତ୍ୟ ମହୋତ୍ସବକୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମୁଁ ପ୍ରବନ୍ଧ ଆଉ ସମାଲୋଚନା ଲେଖେ। କନ୍ଧମାଳର ପ୍ରକୃତି, କନ୍ଧମାଳର ଭଲ ପାଇବା, କନ୍ଧମାଳର ଯେଉଁ ଆତ୍ମୀୟପଣ ଅଛି ମୋତେ ବହୁ ମାତ୍ରାରେ ମୁଗ୍ଧ କରିଛି। ଏଠାକାର ପ୍ରକୃତି, ଏଠାକାର ପାହାଡ଼, ଏଠାକାର ଝରଣା, ଏଠାକାର ଶାଳବଣ, ଏଠାକାର ଅତ୍ୟଧିକ ଶୀତତାପ ଅଞ୍ଚଳ, ଅତ୍ୟନ୍ତ ସରଳ ନିରୀହ ତଥା ପ୍ରାଣ ଦେଇ ଭଲ ପାଉଥିବା ଜନଜାତି, ଏଠିକାର ସରଳତା, ନିରୀହତା, ପ୍ରେମ, ସଙ୍ଗୀତ, ନୃତ୍ୟ, ପୁଲକ ଆଦି ମୋତେ ବହୁମାତ୍ରାରେ ମୁଗ୍ଧ କରିଛି, ବିଭୋର କରିଛି। ଯାହା କବି ବିପିନ ନାୟକ କହୁଥିଲେ, ଏଇ ମାଟି ଆମକୁ ବହୁମାତ୍ରାରେ ପ୍ରେମ ଦେଇଛି,
बहु मात्रा रे विपुलता देछि किंतु आउ गोटे जिंस हमकु देछि एही माटी हमकु केवल विपुलता दे नहीं एही माटी हमकु विफलता रे मुग्ध करछि विफलता रे मुग्ध आलिंगन रे हम बहु मात्रा रे शिक्त हो तेणु कंधमाल माटी प्रबंध पाई समालोचना पाई मत बहुत खराब देछि एठिकार कुहुड़ी जो कुहुड़ी को जयंत महापात्र आमर गोटे फूल फुटवार स्वप्न बोली विचार करहुड़ी भितर अनुभव करवि विपिन नायक से गोटे झरणार कुलगुल बोली से ही कुहुड़ी भी अनेक गुड़े कवि को गोटे काशतंडी पड़ी प्रतीयमान होने कुहुड़ी को काशतंडी बोली विचार करेणु कुहुड़ी काशतंडी ही कंधमाल माटी को आसी कुहुड़ी अत्यंत प्रेमर भाव नहीं आसी काकर नहीं आठ रमाकांत रथ मध्य 1961 रु 65 मसीह जितेबाला कलेक्टर थे सीठिकार के दिन कविता संकलन प्रायतः कंधमाल मटी रु हिं सृष्ट होकर प्रसिद्ध कविता जह्नराति यही सृष्टि एठिकार जो अंधविश्वास रही एठिकार जो दारिद्रता रही एठिकार जो मुक्त जीवन रही एठिकार जो बंचिवार आश्वेह रही एठिकार सड़क रस रही एठिकार भात रही एठिकार लुण रही एठिकार आदिवासी माने जो माने हत्या कलापर आर दिन ही आसिक पश्चाताप कर पुलिस पाखे आत्मसमर्पण करती से मानकर निरीहपण रही तेणु कंधमाल आमको बहुत उपादान दिए बहुत प्रेम भाव दिए एवं सांप्रदायिक सद्भाव बंचवार खोरा जोड़ा जो कविता संकलन टी आज बंधु सरोज बल आम ये उन्मोचन कले से गंगा समय लिखाही कि कहीदेवाई चाहे जे केवल गंगा समय कविता लिखले हेना निश्चय भाव कविर प्राण कौन गोटे दुख आप गभर भाव आलोड़न करे किंतु दंगा परे परे एठिकार जो आदिवासी एवं एठिकार जो अन्य संप्रदाय भर जो सद्भाव सांप्रदायिक परंपरा सृष्टि है ताकू लेखक मैंने लिखले मु भावुँ आम समाज आहरी मात्र शांत हम आहरी मात्र सुंदर हम तेणु आम मैंने एठिकार केवल तुण देखा नहीं जो प्रेम अच्छी उदाहरण स्वरूप बहुत दिन पूर्वर आमर गायत्रिक भीमकृष्टि और आदित्येश्वर मिश्र आसिक एठिकार गंजे इलाका को देखे जाठिकार गंजे प्रवण अंचल पर भी देखी गल्प अनेक गुड़ाए जिनस आम यू पाइपर तेणु कंधमाल आदिवासी मान आमपाई होती गर्व से आर प्राइड दे आर नट प्रिमिटिव तेणु बंधुगण आम बहुत किसी शिखबार अच्छी पाखु आत्मतृप्ति शिखबार अच्छी पाखु भल पाइबार बोमा फुटेबार शब्द शुणवार अच्छी पाखु प्रदूषण विहीन जीवन टे जीवार अच्छी पाखे दुर्नीति नक आनंद रहीबार खोरा काम को पाइबार अच्छी एवं पाखु आम बहुत जिनस शिखबार अच्छी यही माटी ही रमाकांत रथ सीताकांत महापात्र आदि बहुत लोक बहुत खराब जगह परिप्रेक्षी में मोर सीताकांत महापात्र गोटे कविता मन पड़ी से यही मटी गोटे कविता लिखी से कहते दस दिन आगर मु नंदा कली केश काटी मेरीहार मुंड एटी मेरीहा प्रथा बहुत प्रचलित था कारण ये हलदी क्यारी धरणी तेन खुशी हे बोली मेरीहा प्रथा ये चली तेणु सीताकांत महापात्र कहते दस दिन आगरी मु नंदा कली केश काटी मेरीहार मुंड नुआ लुगा पिंधाइली देहरे ता तेल घी हलदी बड़िली सजाइली दियपरी नाना जाति जंगली फुलरे तापरे डेइले आमे नाचिले कुदिले एहा होची सीताकांत महापात्रंकर माटी ओ मनीष कवितार गोटे किंवदंश तेणु केवल दुख नुह एठिकार सुख एठिकार परंपरा एठिकार ऐतिह एठिकार माटी पानी पवन नदी आकाश सबको भल भाव बहुत कवि ये फुटे तेणु कंधमाल माटी रचनाकार मानू विपुल विफलता प्रदान अनन्य आत्मीयता प्रदान करोठे भी ओह्लैले से जो प्रकृति महनीयता ये देखा जा एठिकार लोकसाहित्य लोक संस्कृति भारतीय लोकसाहित्य लोक संस्कृति को प्रचंड प्रतिभा संपन्न लोक मानी मोर आगे अच्छा रघुनाथ रथ बासंती माझी बसंती जो जी कोई भाषा लिखती वैष्णव धर्मधारे जे गोटे विस्मय तारीसरू भाई मध्य मटीर संतान से मध्य अच्छा तेणु
कंधमाल माटी लेखक को कवि को प्राबंधिक मान समालोचक मान केवल हलदी तैयारी स्वप्न रही ना मातृकंदिक शक्ति भाव मनीष को भल पाइबार मटी को भल पाइबार प्रचंड भावना आम विषय देखिकार शीतुआ पवन सोरीष क्षेत्र कनक कांति असमान तरंग सृष्टि करने सक्षम होती कंधमाल माटी मटी को मनीष करने मनीष को मनीष भाव में बंचवार खराक देटी के ज्ञान करना समस्त को एक भाव चलवार प्रेम भाव चलने खराक जगे तेनाली लेखक मैंने कवि मैंने प्रबंधिक मैंने समालोचक मैंने केतबाद भूली पारे ना एठाकार प्रकृति नैसर्गिक सुषमा को कहीं भूली पारे ना यही केवे भी क्या अमानविक होगा सबुवे मानविकता रास्त जावाई सरलता शिखेगी निरीहता शिखेगी आत्मअर्पण शिखी एवं मु फुलवाणी आसला दिन फुलवाणी गोटे जिनस शिखी केवल भल पाइबा केवल भल पाइबा केवल भल पाइबा केवल श्रद्धा केवल श्रद्धा केवल श्रद्धा धन्यवाद केवल अंधविश्वास ना नुहे कंधमाल कंधमाल केवल ही केवल मनीष पणियार एक चिरंतन गाथा जदि निजक मनीष भाई चिन्हार अच्छी तो धाई आसवाक पहाड़ घेरा जंगल भितर मुंड पोति ढाक प्रकृति कूल से स्वीकार करने को मनीष कहीं मनीष मैंने रहा मनीष मैंने रही जे प्रदूषण छुई ना प्रतिष्ठार मोह धाइवा को बाध्य करना लोभ आउ मोहर छाई मारी बसी ना से मनीष भाई बंचीच परस्पर को भल पाई से मनीष भितर मुझे गोटे दिन भितर बुझिली पचारि बुझिली कि जानी जे यार आदिम अधिवासी मान फुलवाणी बा कंधमाल जिला जिते बहुत भी फुलवाणी सहित मिसिकी थी से समय 1967 मसीह प्रथम ये मटी छुईवार कंट्राक्ट होता एवं तेज 2017 मसीह से बयस होता 11 बर्तमान 61 एवं 1971 मसीह पर ଏହିପଟେ ରୀତିମତ ଯାତାୟତ କରିବାକୁ ପଡ଼ିଛି ଆସ୍କାରୁ ରାଉରକେଲା ବା ରାଉରକେଲାରୁ ଆସ୍କା ଆସ୍କାର ପାଖାପାଖି ମୋର ଗାଁ କିନ୍ତୁ ଏପଟୁ ରାଉରକେଲାକୁ ବାପାଙ୍କ ସହିତ 1971 ମସିହାରେ ଯିବାକୁ 67 2017 50 ବର୍ଷ ଭିତରେ କନ୍ଧମାଳ ବା ଫୁଲବାଣୀ ଏବେ ହଉ ଫୁଲବାଣୀ ଏବଂ ବହୁତ ପ୍ରଗତି ମିଶାଇ ଦିଆଗଲା ଏ 50 ବର୍ଷ ଭିତରେ କେବଳ ଆମେ କେତେଥର ସ୍ପର୍ଶ କରୁଛୁ ମାତ୍ର ଏବଂ କେତେଥର ଆସିଛୁ କୌଣସି କାମରେ କିମ୍ବା କୌଣସି ଏମିତି ସାହିତ୍ୟ ଉତ୍ସବ ହେଲା କି କୌଣସି ଆତ୍ମୀୟ ଉତ୍ସବ ଯିଏକି ପଶ୍ଚିମରେ ଅଛନ୍ତି ତାଙ୍କୁ ଭେଟ କରିବା ଯେପର୍ଯ୍ୟନ୍ତ ଚନ୍ଦ୍ରଶେଖରଙ୍କ କଥାରୁ ମୁଁ ଗୋଟିଏ କ୍ଷୀର ପାଉଥିଲି ଯେପର୍ଯ୍ୟନ୍ତ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ସହିତ ଏବଂ ସେଠିକାର ଜନସାଧାରଣ ଓ ତାର ପ୍ରାକୃତିକ ପରିବେଶ ସଂସ୍କୃତି ସହିତ ନିଜକୁ ପୂର୍ଣ୍ଣ ମାତ୍ରାରେ ଜଡ଼ିତ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ତାର ଗୋଟେ ସାଧାରଣ ଆକଳନ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଆପାତତ ଦୃଢ଼ ଆପଣ କ'ଣ ଗୋଟେ ଲେଖିପକେଇବେ ଲକ୍ଷ୍ମଣ ଶତପଥି କ'ଣ କଲେ ଆପଣ ଜଣକୁ ଭଲ ବି କହିପାରିବେ ଖରାପ ବି କହିପାରିବେ ସାମ୍ବାଦିକକୁ ଯଦି କିଏ ପଇସା ଦେଲା ଲକ୍ଷ୍ମଣଙ୍କ ବିରୁଦ୍ଧରେ ହେଲେ ସେ ବିରୁଦ୍ଧରେ ଲେଖିବ କିଏ ଯଦି କହିଲା ତୁ ସପକ୍ଷରେ ଲେଖ ଆମେ ତୋତେ ପଇସା ଦେବୁ ସେ ସପକ୍ଷରେ ଲେଖିବ ଏଇ ଯେଉଁ ଧାରାଟି ଚାଲିଛି ତା ଭିତରେ ଏ ଲୋକଟି ନାହିଁ ତେବେ ଆପଣଙ୍କୁ କହିବା ଜରୁରୀ 1982 ମସିହାରେ ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ ସୋନପୁର ଜିଲ୍ଲାର ଅନ୍ତର୍ଭୁକ୍ତ ତରଭାରେ ଷ୍ଟେଟ୍ ବ୍ୟାଙ୍କରେ ଯୋଗ ଦେବା ପାଇଁ ମୋତେ ଆସିବାକୁ ରାଉରକେଲା 82 ମସିହାରୁ 85 ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ରହିଥିବା ଭିତରେ ଆଶ୍ଚର୍ଯ୍ୟ ଏବଂ ସୌଭାଗ୍ୟର ବିଷୟ ଦେଖନ୍ତୁ 82 ମସିହା ଅଗଷ୍ଟ ଶେଷରେ ବାପା ଗୋଟେ ଟେଲିଗ୍ରାମ କରିଦେଲେ ଗାଁକୁ ଯାଇକି
ଆଉ ବାପା ଏମିତି ଯାଜପୁର ଅଞ୍ଚଳରେ ଯେମିତି କେସ୍ ବାସ୍ କରନ୍ତି, ତାଙ୍କ ଘୋଷଣା ପଡ଼ିଯାଇଛି ଗୋଟେ ଷ୍ଟାମ୍ପ ପେପର କିଣିକିରି ପୁଅ ନାଁରେ କି ସ୍ତ୍ରୀ ନାଁରେ କି କେସ୍ କରାଯାଇ ପାରେ। ସେମିତି ବାପା କ'ଣ ଗୋଟେ ଇଚ୍ଛା ହେବ, ମାଛଟେ କିଣି ଆସିଛନ୍ତି କେଉଁଠୁ, ଦୁଇ ପିସ୍ ପୁଅ ଆସିଲେ ଖାଇବ ବୋଲି ଗୋଟେ ଟେଲିଗ୍ରାମ କରିଛନ୍ତି। ସେ ବି ରାଉରକେଲାରୁ ଗାଁକୁ ଯାଇଛନ୍ତି, ମୁଁ ବଲାଙ୍ଗୀରର ତରଫରେ ଗୋଟେ ଟେଲିଗ୍ରାମ କଲେ ଏବଂ କାହିଁକି କରିଥିଲେ ମୁଁ ଶେଷ ପର୍ଯ୍ୟନ୍ତ ଜାଣିପାରି। ଆପଣଙ୍କୁ ଗୋଟେ ସୂତ୍ର କହିବି, ଏ ପ୍ରସଙ୍ଗରୁ ବାହାରକୁ ଯାଇଛି, ଆପଣ ଯୋଜନାବଦ୍ଧ ଭାବରେ ଯେତିକି ଅନୁଭୂତି ହାସଲ କରୁଛନ୍ତି ଆଜ୍ଞା, ସେଇଟା ପ୍ରକୃତରେ ସାହିତ୍ୟରେ ବିଶେଷ କିଛି କାମ କରିବ ନା। ଯେଉଁଟା ଆପଣଙ୍କର ଅଜ୍ଞାତ ସାରର ଅଜ୍ଞାତକୁ ହେଇଯାଉଛି, ଆପଣ ନିଜେ ବି ବୁଝିପାରୁନାହାନ୍ତି ସେଇଟା ସାହିତ୍ୟ, ଏବଂ ସେମାନେ ବହୁତ ସାହିତ୍ୟକୁ ପାଇଛି କିନ୍ତୁ ଲେଖିଥାଉ। ତ ବାପା ମୋତେ ଟେଲିଗ୍ରାମ କରିଦେବାରୁ ଅଗଷ୍ଟ ମାସ 28 ତାରିଖରେ ମୋତେ ବଲାଙ୍ଗୀରରୁ ଆସ୍କାକୁ ବସ୍ ଧରିକି ଯିବାକୁ ପଡ଼ିଲା। ଏବଂ ଏଠି ଯେଉଁ 18 ନଳା ଅଛି ଚାରି ଛକ ସେପଟକୁ, ସେଇଠି ପାଣି ରାସ୍ତା ଉପରେ ଯାଉଛି, ସେ ନାଳଟା ସେମିତି କେତେ ଗୁଡ଼ାଏ ମାନେ ପର୍ବତ ପାହାଡ଼ର ପାଣି ସବୁ ସେଇ ରାସ୍ତା ଉପର ଦେଇକି ଯିବ ମହାନଦୀରେ ପଡ଼ୁ। ଆଉ ସେଟା ଏତେ ଜୋରରେ ଉଛୁଳୁଥିଲା ଯେ ରାତି ଧରା ଯେଉଁ 10 କି 10:30 ବେଳକୁ ବସ୍ ବି ସେଠି ପହଞ୍ଚିଥିବ, ସକାଳ ପର୍ଯ୍ୟନ୍ତ ଆମେ ସେ ବସ୍ ଭିତରେ ବି ଅଛୁ। ଟିକେ ପଡ଼ୁଥାଏ ପଡ଼ୁଥାଏ ବର୍ଷା, ଦୁଇଟା ଶୁଖୁଆ ବାଲି ବସିଥାନ୍ତି ବସ୍ ଭିତରେ, ଦୁଇଟା ଛତା ତାଙ୍କର ଥାଏ, ବସ୍ରୁ ପାଣି ଝରୁଥାଏ, ଉପରୁ ବୋଲ୍ଡ ଫ୍ଲୋର ସବୁ ଛିଣ୍ଡି ଯାଇଥାଏ ବା ଭାଙ୍ଗି ଯାଇଥାଏ, ଏବଂ ନା ଏମାନଙ୍କର ଛତାକୁ ନେଇକରି ବି କିଏ କିଏ ଛତା ତଳେ ବସ୍ ଭିତରେ ବସିଥାନ୍ତି। ଏ ଶୁଖୁଆ ବାଲି ଦୁଇଟା ମୋତେ ଛୁଁ ମୋତେ ଛୁଁ କୁ ଆପଣ ଜାଣନ୍ତି, ଏବଂ ସେମାନଙ୍କର ଦୌରାତ୍ମ୍ୟରୁ ଖସିକିରି ବେଳେବେଳେ ଆମେ ତାଙ୍କର ଗୋଟିଏ ଛତା ନେଇକି ଯାଇକି ଦେଖୁ ଯେ ପାଣି ଆଉ କେତେ ଜୋରରେ ଚାଲିଛି, ଫେରିଯିବ କି, ଆମକୁ ଯିବାର ସୁଯୋଗ ହେବ କି, ହେଲାନି। ଆମେ ସେଇଠୁ ଫେରିଗଲୁ ବୌ, ବୌଦ୍ଧରେ ଗୋଟେ ଶଶିକା ଲଜ୍ ଥିଲା କୃଷ୍ଣ ମହାରଣାଙ୍କ, ସେଇଠି 2.5 ରହିବାକୁ ପଡ଼ିଲା। ଏବଂ ତାପରେ ବୌଦ୍ଧରେ ରାସ୍ତା ଭାଙ୍ଗି ଯାଇଛି, ଆପଣ ଅତିକ୍ରମ କରିକି ଆସିଲେ, ସେଠୁ କୌଣସି ପ୍ରକାର ଗୋଟେ ବସ୍ ଚାଲୁଛି 4-6 ପର୍ଯ୍ୟନ୍ତ ଆସିଲୁ, ଆଉ ତାପରେ ଆଉ ରାସ୍ତା ଭାଙ୍ଗି ଯାଇଥିବା ହେତୁ ଆଉ ଗାଡ଼ି ମଟର ଚାଲିବା ସମ୍ଭାବନା ଠିକ୍ ଠିକ୍ ଆସୁଥିଲା, ମୋଟରସାଇକେଲ ଆସୁଥିଲା ଫୁଲବାଣୀ, ବହୁତ ଲୋକ ଚାଲିଥିଲେ, ତା ଭିତରେ ଆମେ ବି ଗୋଟେ ଦଳ କରିକି ଚାଲିଲୁ, ଏବଂ 4-6 ଫୁଲବାଣୀ ଏ ଯେଉଁ ଚାଲିବାର ଅନୁଭୂତିଟା 32 ପୃଷ୍ଠାର ଗୋଟେ ଗଳ୍ପରେ 1982 ମୁଁ ଲେଖିଛି। ତାର ଶୀର୍ଷକ ଥିଲା ବନ୍ୟା, ଏବଂ ଓଡ଼ିଶାର ଆମେ ଯେତେବେଳେ ଏକଦମ ତରୁଣ ଛୋଟ ପିଲା, ଓଡ଼ିଶାର ତ ପ୍ରମୁଖ ସାହିତ୍ୟିକମାନେ ଯଦି ସ୍ମରଣରେ ମୋତେ ରଖିଛନ୍ତି, ଯଦି ଭଲ ପାଇବା ଆରମ୍ଭ କରିଛନ୍ତି ସେହି ସମୟରୁ ବନ୍ୟା ପଡ଼ିଲା ପରେ, କାରଣ ସେଥିରେ ଯାହା ଯେମିତି ଘଟିଥିଲା ସେଇ ଫ୍ଲୋର ହିଁ କଥାମାନ ହେବ। ବାକି ରହିଲା ଚରିତ୍ର କଥା, ଆମେ ଯେତେବେଳେ ସୁଦୃଷ୍ଟଙ୍କ ପାଖରେ ପହଞ୍ଚୁଛୁ, ସେଠି ଗୋଟେ ବୁଢ଼ୀ ଲୋକ, ମାନେ ବେଶୀ ବୁଢ଼ୀ ନୁହେଁ, ଆମେ ପିଲା ଥିଲୁ ତେଣୁ ଆମକୁ ସେ ବୁଢ଼ୀ ଭଳିଆ ଦିଶୁଛୁ, ଆସିକି କହିଲେ ବାପା କେଉଁଠୁ ଆସୁଛ ବନ୍ଧୁମାନେ, ଆମେ କହିଲୁ ଆମେ ବହୁତ ଯାତ୍ରା ବାଉଁଶୁଣି ଯାଇ ପୁରା ସବୁ ଭାସିଗଲା, ଏମିତି ଗାଁ ଗଣ୍ଡା କ'ଣ ହେଲା, ତମେ କାହିଁକି ଏତେ ବ୍ୟସ୍ତ ନା, ମୋର ଦିଅରଟା ଯାଇଥିଲି ଟ୍ରକ୍ରେ କାମ କରିବା ଏବଂ ସେ ଭାସି ଯାଇଛନ୍ତି ବୋଲି ଆମେ ଭାବୁଛୁ କି ଖବର ପାଇଛନ୍ତି। ମୁଁ ଆଜ୍ଞା ବାଉଁଶୁଣି କଥା ଜାଣିନି, କିନ୍ତୁ ମୁଁ ତାକୁ ଦୃଢ଼ତାର ସହିତ କହିଲି, କି କହିଲା ତମର ଦିଅର ଭାସି ନାହିଁ, ଗୋଟେ ଭାସି ନାହାନ୍ତି, ସବୁ ଟ୍ରକ୍ ଫ୍ରକ୍ ଯାହା ଯାଇଥିଲା ବେଶ ସହି ସଲାମତ ଅଛି ମୋ ଭାଷାରେ ବୁଝିଲି। ସେ ସାଙ୍ଗେ ସାଙ୍ଗେ ତାଙ୍କର ସେ ତମାଳ ବୋଲି ଝିଆରିଟାକୁ ଡାକିଲେ, ଦୌଡ଼ିକିରି ଆ, ଗୋଟେ ଛୋଟ ଝିଅଟେ 13-14 ଭିତରେ ହେବ, ଦୌଡ଼ିକିରି ଆ, ତୋର କାକା ବଞ୍ଚିଛି, କିଏ ଆଗେ କହୁଛନ୍ତି କାକା ବଞ୍ଚିଛି, ବିଶ୍ୱାସ କରନ୍ତୁ ମୁଁ ଜାଣିନି ତା ବଞ୍ଚିଛି କି ନାହିଁ, କିନ୍ତୁ ମୁଁ ଭାବିଲି ମୁଁ ଟିକେ ଦୃଢ଼ତାର ସହିତ କହିବି, ଯେହେତୁ ଆମେ ଗୋଟେ ଡିବେଟିଂ କରିକି ଆସିଛୁ ଜୀବନରେ ସ୍କୁଲ କଲେଜ ମାନଙ୍କରେ ବିଭିନ୍ନ ସ୍ତରରେ, ତେଣୁ ଏତେ ଫୋର୍ସଫୁଲି କହିଲେ କଥାଟା ଗୃହୀତ ହେଇଯିବ, ଏ ପ୍ରକାର ଗୋଟେ ଜ୍ଞାନ କିଛି କାଳ ହେଲା ଅଛି, ମୁଁ ତାକୁ ଯେମିତି ଭାବରେ କହିଲି ସେ ଧରିଲା ତାର କାକା ସେ ଝିଅର କହୁଛି, ଏବଂ ତାକୁ ଝିଅରେ ଡାକିକି ଆସିଲା। ସେତେବେଳେ ସେ ଯେଉଁ ଝିଅଟାର ଆଖି ଦୁଇଟାକୁ ମୁଁ ଦେଖୁଛି, ଆପଣ ସେଇ ସମୟରେ ତାକୁ ଗୁଳି ମାରିଦେବି ବୋଲି କହିଥିଲେ ବି ସେ ହଁ କରିଥାନ୍ତା, ସେଇଭଳି ତାର ଆଖିର ଚାହାଣି। ଯାହା ହଉ,
ଏସବୁ କଥା ଅଛି। ଫୁଲବାଣୀର କିଛି କିଛି ଆଂଶିକ ଚିତ୍ର କେତେବେଳେ ଆମେ କେଉଁଠି ଯାଇଛୁ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଆକଳନ କଲା ଭଳିଆ କାମ ଯେମିତି ଆମର ଭୀମ କରନ୍ତି କି ଆଦିତ୍ୟେଶ୍ୱର କରେ, ମୁଁ ଏମାନଙ୍କୁ ସବୁବେଳେ କହେ ଯେ ଆମେ ଲେଖୁଥିବା ସତ୍ତ୍ୱେ ଏମାନେ ମୋଠୁ ଭଲ ଲେଖ ମୁଁ ମୁକ୍ତ ଭାବେ, କାରଣ ଏମାନେ ପରିଶ୍ରମ କରନ୍ତି, ଜାଗାରେ ପହଞ୍ଚନ୍ତି, ଗବେଷଣା କରନ୍ତି, ଲେଖନ୍ତି, କିନ୍ତୁ ତା ଭିତରେ ବି ନିଜକୁ ସେମାନେ କେତେ ଗୁଡ଼େଇ କରୁଛନ୍ତି ସେଇଟା ଲକ୍ଷ୍ୟ କରିବା କଥା। ମୋର ଟିକେ ନେଗେଟିଭ କହିବାର ବି ଅଭ୍ୟାସ ଅଛି, ମୁଁ ଡରେ ଏବଂ ନେଗେଟିଭ ମଞ୍ଚରେ କହିଦେଲା ବେଳକୁ ଭାରି ପ୍ରମାଦ ହେଇଯାଉଛି, ଭିତର ମାନଙ୍କର ମୁହଁରେ ଗୋଟେ ବିଷମତା ଭିତର ଅଳଙ୍କୁ କ'ଣ କଥା କରୁଛି। ତେଣୁ ମୁଁ ଏବେ କ'ଣ କହୁଛି, ଯଦି କାହାର କୌଣସି ଜିନିଷ ଠିକ୍ ଲାଗିଲାନି ତା ମୁଁ ବୁଝିପାରିବି ଠିକ୍ ଭାବରେ, ତାହେଲେ ତାକୁ ପଚାରୁଛି ଭାଇ ବା ଭଉଣୀ ଏମିତି କାହିଁକି, ସେ ଯଦି କହୁଛି ମୁଁ ଜାଣୁଛି ତାର ମୋ ପ୍ରତି ଶ୍ରଦ୍ଧା ଅଛି, ସେ ଯଦି କହୁନାହିଁ ଆଉ ଗୋଟେ କେମିତି ସଂଶୟପୂର୍ଣ୍ଣ ଚାହାଁଛେ ଦେଖୁଛି, ତାହେଲେ ମୁଁ ଜାଣିଲି ସେ ଲୋକ ନିଶ୍ଚୟ ଭବିଷ୍ୟତରେ ଧ୍ୱଂସ ହେବ, ଏହାର ଗୁରୁତ୍ୱ ନାହିଁ। ମୋତେ ଫୁଲବାଣୀ ବିଷୟରେ ଆଉ କିଛି ଯାହା ଲେଖିବା ବିଷୟ କହିଲେ ବେଶୀ ଯେହେତୁ ଲେଖି ନାହିଁ, ତେଣୁ ମୋର ଦାୟିତ୍ୱଠୁ ବର୍ତ୍ତମାନ ମୁଁ ଅନୁଭବ କରୁଛି ସେ ଯୋଜନା ମଧ୍ୟ ଅଛି, ଆମେ ଅନେକ ଅନୁଭୂତିର ସ୍ତର ଦେଇକରି ଆସିଛୁ, ମନରୁ ଯେଉଁ କଥା ଭୁଲି ହୁଏନି କେବେ ବି, ତାହା ହିଁ ପ୍ରକୃତରେ ଗଳ୍ପ ବା ଉପନ୍ୟାସର ବିଷୟ, ଯାହା ଆପଣ ଭୁଲିଗଲେ ତାହା କି ବିଷୟ, ଆପଣ 50 ଜାଗାରେ କାର୍ଯ୍ୟକ୍ରମ କଲେ କିନ୍ତୁ 3 ମନେ ଅଛି ମାନେ ସେ 3 ହିଁ ପ୍ରକୃତର ବିଷୟ, ଆଉ 47 ବାଦ ଦିଆଯିବା ଭଳି ବିଷୟ। ସେଇଥିପାଇଁ ମୋର ମନେ ପଡ଼ୁଛି ବହୁତ ପୃଷ୍ଠଭୂମି ଲଗେଇକରି ଗ୍ରହଣ କରିବି ମୋର ବନ୍ଧୁ ବ୍ୟଙ୍ଗ ଲେଖକ ରାଜୁ ମିଶ୍ରଙ୍କ ବିଷୟରେ, ଯିଏ ରାଉରକେଲାରେ ଏବେ ବି ଅଛନ୍ତି ରହିବେ, ତାଙ୍କୁ ଗୋଟେ ସଭାରେ ଆମେ ରାଉରକେଲାରେ ଆୟୋଜନ କରୁଥିଲୁ ସିଭିକ୍ ସେଣ୍ଟରରେ, ସେ ବି ଥାଆନ୍ତି, ଆମର ଅଧ୍ୟାପକ ରବୀନ୍ଦ୍ରନାଥ ନାୟକ ଥିଲେ ସଭାପତି, ସେ ବିଭିନ୍ନ ଲୋକଙ୍କୁ କହିବା ପାଇଁ ଡାକୁଥିଲେ ଏବଂ ସେଇଠି ପ୍ରତିଭା ସତ୍ପ୍ରତି ଆଉ ପ୍ରତିଭା ରାୟ ଉଭୟଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବାର ଆୟୋଜନ କରାଯାଇଥିଲା। ସେମାନେ ମଞ୍ଚରେ ଅଛନ୍ତି, ରାଧୁ ମିଶ୍ର ଅଛନ୍ତି, ଅଧ୍ୟାପକ ରବୀନ୍ଦ୍ରନାଥ ନାୟକ ଡାକିଲେ ଆସନ୍ତୁ ବର୍ତ୍ତମାନ କହିବା ପାଇଁ ପ୍ରତିଭାବାନ ଶ୍ରୀ ରାଧୁ ମିଶ୍ର। ରାଧୁ ମିଶ୍ର ଆସିଲେ ପ୍ରତିଭା ରାୟ ପ୍ରତିଭା ସତ୍ପତି ବସିଛନ୍ତି, ଆପଣ ଜାଣିଥିଲେ କି ନାହିଁ ମୁଁ କହିଦେଉଛି, ପ୍ରତିଭା ସତ୍ପତିଙ୍କର ସ୍ୱାମୀ ହେଲେ ନିତ୍ୟାନନ୍ଦ ସତ୍ପତି, ପ୍ରତିଭା ରାୟଙ୍କର ସ୍ୱାମୀ ହେଲେ ଅକ୍ଷୟ କୁମାର ରାଧୁ, ଏବଂ ଯେମିତି ସମ୍ପତ୍ତି ଥିଲେ ଆପଣଙ୍କ ପାଖରେ ଆପଣଙ୍କ ସମ୍ପତ୍ତି ବାହାର, ସେଇ ମର୍ମରେ ରାଧୁ ମିଶ୍ରକୁ ଯେତେବେଳେ ଡକାଗଲେ ଆସନ୍ତୁ ପ୍ରତିଭାବାନ ରାଧୁ ମିଶ୍ର, ସେ ଆସି କହିଲେ ଆଜ୍ଞା ମୁଁ ଜାଣିବାରେ 2 ମାତ୍ର ପ୍ରତିଭାବାନ ଲୋକ ଓଡ଼ିଶାରେ ଅଛନ୍ତି, ଜଣେ ହେଲେ ନିତ୍ୟାନନ୍ଦ ସତ୍ପତି ଆଉ ଜଣେ ହେଲେ ଇଞ୍ଜିନିୟର ଅକ୍ଷୟ ରାୟ, କାରଣ ସେମାନେ ପ୍ରତିଭାକୁ ପାଇଥିଲେ, ସେମାନେ ପ୍ରତିଭାବାନ, କିନ୍ତୁ ମୋତେ ଆପଣମାନେ ପ୍ରତିଭାଶାଳୀ ବୋଲି କହିପାରନ୍ତି, କାରଣ ମୋର ଗୋଟେ ଶାଳୀର ନାଁ ପ୍ରତିଭା। ଧନ୍ୟବାଦ। ଗୋଟେ ହାଲକା ହାଲକା ମୁହୂର୍ତ୍ତରୁ ଆମେ ସୁନ୍ଦର ଭାଷା ଅଛି ଯାହାକୁ କୁଇ ଭାଷା ବୋଲି କହନ୍ତି, ଏଠାକାର ଲୋକଗୀତ ଲୋକକଥା କେତେ ସେ ଭାଷାରେ ଲେଖା ନ ଯାଇଥିବ, ଯାହା ଆମେ ଯେଉଁମାନେ ପରିବ୍ରାଜକ ଭଳି ଏଠି ଆସିଛୁ ଏବଂ ସନ୍ଧ୍ୟାବେଳକୁ ପୁଣି ଜିନିଷପତ୍ର ବାନ୍ଧି ଫେରିଯିବୁ, ପ୍ରକୃତରେ ଆମେ ହତଭାଗ୍ୟ ଯେ ଆମେ ସେଇ ମଧୁରତାକୁ ସ୍ପର୍ଶ କରିବାର ସୁଯୋଗ ପାଇନାହୁଁ। ଏଠି ଆମେ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛୁ, ଆମ ଭିତରେ ଅଛନ୍ତି, ଆମ ସହିତ ଅଛନ୍ତି କବି ବରେନ୍ଦ୍ର କୁମାର ଦାସ, ଆମେ ବୀରେନ୍ଦ୍ର କୁମାର ଦାସ ସରି, ଆମେ ତାଙ୍କୁ ଅନୁରୋଧ କରୁଛୁ ନା ସରକାରୀ ପ୍ରୋତ୍ସାହନରେ, କାରଣ ସରକାରଙ୍କୁ ଅପେକ୍ଷା କଲେ ଆମେ ଡେରି ହେଇଯିବ, ଆମ ଭାଷାର କିଛି ବି ଆମେ ଅନୁଦିତ କରି ତାଙ୍କ ପାଖରେ ପହଞ୍ଚାଇବା ପାରିବା କି, କାରଣ ଗୋଟିଏ ସେତୁ ତିଆରି କରେ କବିତା, ଏବଂ ଯେଉଁ ଆଦିମ ମଣିଷମାନେ ଏଠି ଅଛନ୍ତି ତାଙ୍କ ପାଖରେ କେବଳ ହିଁ କେବଳ କବିତା ଅଛି, ତେଣୁ ମୁଁ ଅନୁରୋଧ କରୁଛି ମନ୍ତ୍ରାସୀନ ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ ବୃନ୍ଦ ଏବଂ ମଞ୍ଚ ତଳେ ବସିଥିବା ପଦ୍ମଶୀଘ୍ର ଏବଂ ତାଙ୍କ ସମେତ ଅନ୍ୟାନ୍ୟ, ମୁଁ କିଛି କନ୍ଧମାଳର ଜିନିଷ କହିବା ପୂର୍ବରୁ ବା କନ୍ଧମାଳ ଉପରେ କିଛି ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି, ହଠାତ୍ ସ୍ୱର ଅଞ୍ଚଳରୁ ଜଣେ ଲବ୍ଧ ପ୍ରତିଷ୍ଠ କବି ନିରୁଦ୍ଦିଷ୍ଟ ହୋଇଗଲେ,
ନିରୁଦ୍ଦିଷ୍ଟ ହେଇଗଲେ ବିଭିନ୍ନ ପତ୍ର ପତ୍ରିକାରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏହା ପ୍ରଚାରିତ ହେଲା। ତାଙ୍କୁ ଖୋଜା ହେଲା, କେଉଁଠି ସେ ମିଳିଲେନି। ହୁଏତ ତାଙ୍କୁ ବହୁତ ଦିନ ଧରି ଜଣାପଡ଼ିଲା ଯେ ସେ ଆଉ କବିତା କିମ୍ବା କିଛି କାବ୍ୟ ରଚନା କରିପାରୁନଥିଲେ। ଏଇଥିପାଇଁ ବୋଧ ହୁଏ ସେ କରିପାରୁନଥିଲେ, ତାଙ୍କ ପାଖରେ କାବ୍ୟ ରଚନା କରିବାର କିଛି ପ୍ରେରଣାର ଉତ୍ସ ନଥିଲା, ଶାଳବଣ ନଥିଲା କିମ୍ବା ଦୂର ତାଳବଣ ନଥିଲା, ଗଙ୍ଗଶିଉଳି ଅବଲୁପ୍ତ ହୋଇଯାଇଥିଲା ଏବଂ କବିତା ଲେଖିବାର ଯେତେ ଉପାଦାନ ଏବଂ ଆମ ଆବେଗ ସୃଷ୍ଟି କରିବାର ଯେତେ ସବୁ ସେ ତାଙ୍କ ଭିତରେ ମରିଯାଇଥିଲା। ଯଦି ଚିଲିକା ବିଷୟରେ ପଣ୍ଡିତ ନୀଳକଣ୍ଠ ଦାସ କହିଥିଲେ, ରହ ରହ ଯେତେବେଳେ ଗୋଟିଏ ଚଳମାନ ଟ୍ରେନ୍ରୁ ବସି ଅବଲୋକନ କରୁଥିଲେ ଶୋଭାକୁ, ଏବଂ ସେ କହିଥିଲେ ଯେ ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁଚିତ୍ରପଟ। ଏବେ ଯଦି ଆମେ ଚିଲିକାର ଯଦି ଗାଡ଼ିରେ ଯାଉଛନ୍ତି ତାହେଲେ ଆମ ଡ୍ରାଇଭରକୁ ଆମେ କ'ଣ କହିବା? ଧୀରେ ଧୀରେ ଗାଡ଼ି ଚଲାରେ ବିକାଶ, ଦେଖିବି ଚିଲିକା ଚିଙ୍ଗୁଡ଼ିର ଚାଷ, ଆଇସିଆ ଗନ୍ଧ ଏବଂ ପବନର ଭାସି ହାଉସ ମାନେ ଶ୍ରୀହୀନ ଚିଲିକାକୁ ଦେଖିବା ପାଇଁ ଇଚ୍ଛା ହୁଏ ତ ହବନି। ତେଣୁ କବି ଦେଖିଲେ କେବେ ଆଉ କବିଙ୍କ ମନକୁ ସେଇ ଯେଉଁ ପଙ୍କ୍ତି କେବେ ଆସିବନି, ଉତ୍କଳ ବିଳାସ କଳା କମଳା ଦୀର୍ଘିକା ନୀଳା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏମିତି ଏକ ଅବସ୍ଥାରେ ଆମର ଆଉ ଜଣେ ବକ୍ତା ଯେତେବେଳେ ମାନେ ଇନାଗୁରାଲ ସେସନର କହୁଥିଲେ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ଯାହା ଘଟୁଛି ମାନେ ସାହିତ୍ୟିକ ବାତାବରଣ ନାହିଁ କିମ୍ବା ସାହିତ୍ୟିକ ପ୍ରେରଣା ଧୀରେ ଧୀରେ ମାନେ ଅପସୃତ ହୋଇଯାଉଛି, ଏହା ଅନେକାଂଶରେ ସତ୍ୟ। କିନ୍ତୁ କନ୍ଧମାଳରେ ସେସବୁ ଏପର୍ଯ୍ୟନ୍ତ ସାଇତା ହୋଇ ରହିଛି। ଯେକୌଣସି ଜଙ୍ଗଲକୁ ଯାଆନ୍ତୁ ଆପଣ ପାଇବେ ଗଙ୍ଗଶିଉଳିର ବାସ୍ନା ଏବଂ ତୁରେଇ ଫୁଲର ବାସ୍ନା ଏତେ ମାଦକ ଭରା ଯେ ଆପଣଙ୍କୁ ଏକ ଭିନ୍ନ ଉନ୍ମାଦରେ ଉନ୍ମାଦିତ କରିବ, ମନକୁ ଆନ୍ଦୋଳିତ କରିବ ଏବଂ ଫେରିଲା ପରେ କେବେ ଏକ ନିରୋଳା ମୁହୂର୍ତ୍ତରେ କଲମ ଧରିବେ ଯେବେ ରାତ୍ରିର ଘନକୃଷ୍ଣ କବରୀରେ ବସି ହୁଏତ ଅନେକ କବିତା ଲେଖି ହେଇଯିବ। ଏମିତି ଘଟେ, ଏମିତି ହୁଏ, ଗୋଟିଏ ସୃଜନଶୀଳ ପ୍ରକ୍ରିୟା ତ ଏମିତି। ଆମେ ଯେତେବେଳେ କହୁଛୁ ହଳଦୀ କ୍ଷେତର କଥା, ହଳଦୀ କିମ୍ବା ଯେକୌଣସି ମାନେ ଏଇଟାକୁ କୁହାଯାଇପାରିବ, କନ୍ଧମାଳର ପୁରା ଏରିଆଟାକୁ କୁହାଯିବ ଯେ ଇଏ ହେଉଛି ଗୋଟିଏ ଆୟୁର୍ବେଦିକ ଆରୋଗ୍ୟଶାଳା କୁହାହବ। ମୁଁ ଆପଣମାନଙ୍କୁ ମୋର ଅନୁଭବର କଥା କହିବି, କିମ୍ବା ତା ପୂର୍ବରୁ ଆଉ ଗୋଟିଏ କଥା ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆମେ ସମସ୍ତେ ଜାଣୁଛୁ କନ୍ଧମାଳର ଯେଉଁ ରକି ସଏଲ ବା ତାର ମୃତ୍ତିକାରେ ପାଣି ଧାରଣ କରିବାର ଶକ୍ତି ଯଥେଷ୍ଟ କମ୍, କିନ୍ତୁ ଗଛମାନେ ବଞ୍ଚୁଛନ୍ତି କେମିତି, ଗଛମାନେ କେମିତି ବଞ୍ଚୁଛନ୍ତି? ଏବଂ ଏବେ ତ ବର୍ଷା ସିଜନ୍ ଖୁବ୍ ନିକଟରେ ଯାଇଛି, ସେଥିପାଇଁ ସବୁଜିମାରେ ଭରପୁର। କିନ୍ତୁ ଆପଣ ଯଦି ଉଦୁଦିଆ ଖରାବେଳେ ଏପ୍ରିଲରେ ଆସନ୍ତୁ, ମେରେ ଆସନ୍ତୁ, ଜୁନ୍ରେ ଆସନ୍ତୁ, ଆହୁରି ହରିତ ମାନେ ସବୁଜିମାରେ ଭରପୁର ହୋଇ ରହିଥିବ ଏ ଜଙ୍ଗଲ। ତାହାର ରହସ୍ୟ ହେଉଛି କନ୍ଧମାଳ ଆପେ ବଞ୍ଚେ ବିନା କାହା ସାହାଯ୍ୟରେ, ବିନା ପାଣିରେ ଯଦି ଗଛ ବଞ୍ଚି ପାରୁଛନ୍ତି, କନ୍ଧମାଳର ଯାହା ଯାହା ପ୍ରକ୍ରିୟା ଘଟୁଛି ସେସବୁ ମାନେ ଅଟୋମେଟିକ୍ ଆପେ ଆପେ ମାନେ ବଞ୍ଚି ରହେ କନ୍ଧମାଳର ସତ୍ତା। ଏଇ ମର୍ମରେ ମୁଁ କହିବି, ମୁଁ ଅନୁଭବ କରୁଥିବା ଗୋଟିଏ ଘଟଣାକୁ ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବାକୁ ଠିକ୍ ମନେ କରିବି। ଏପ୍ରିଲ ମାସରେ ମୁଁ ଜଙ୍ଗଲକୁ ଯାଇଥିଲି ଥରେ ଏବଂ ମୋର ଭାରି ଇଚ୍ଛା ଗଙ୍ଗଶିଉଳି ଗଛକୁ ଲଗାଇବା ପାଇଁ ମୋ ବଗିଚାରେ। ଏପ୍ରିଲ ମାସର କୌଣସି ଗୋଟିଏ ପଥର ସନ୍ଧିରୁ ଗୋଟିଏ ଛୋଟ ଗଛ ଆଣିଥିଲି, ସେଥିରେ ଚେର ନଥିଲା, ସାମାନ୍ୟ ମାନେ ସାମାନ୍ୟତମ ଚେର ଥିଲା। ଏପ୍ରିଲ ମାସରେ ମୁଁ ତାକୁ ରୋପଣ କରିଥିଲି, ସେ ଗଛଟି ମରିଗଲା, ଖାଲି ତାର ଡାଳ ମାନେ ଜରାଜୀର୍ଣ୍ଣ ହୋଇ ରହିଥିଲା। ସମସ୍ତେ ମୋତେ କହିଲେ ଏ ଗଛ କେବେ ବଞ୍ଚିବନି, ମୁଁ କିନ୍ତୁ ଗୋଟିଏ ଆତ୍ମପ୍ରତ୍ୟୟରେ ଏବଂ ଆତ୍ମବିଶ୍ୱାସରେ ପ୍ରତିଦିନ ତାକୁ ପାଣି ଦେଉଥିଲି। ଜୁନ୍ ମାସ ଗଲା, ଜୁଲାଇର ବର୍ଷାରେ କିଛି ଦିନ ସେ ବର୍ଷାରେ ଭିଜିଲା ପରେ ସେ ଗଙ୍ଗଶିଉଳି, ତାପରେ ଦୁଇଟି ପତ୍ର ବାହାରିଲା, ଏବେ ପୁରା ପଲ୍ଲବିତ ଗଙ୍ଗଶିଉଳି, ଦୁଇ ସିଜିନ୍ର ଏତେ ଭଲ ଫୁଲ, ଏତେ ବାସ୍ନାୟିତ ଫୁଲ ସେ ଗଛର ହେଇଛି। ମୁଁ ଏବେ ବି ମନେ ରଖିଛି ସେ ଗଙ୍ଗଶିଉଳିର ଗଛକୁ, ମୁଁ ପ୍ରାୟ 100ଟା ଫଟୋ କରି ମୋ ପାଖରେ ରଖିଛି। ଯଦି ଗଙ୍ଗଶିଉଳି ମାନେ ଏପ୍ରିଲ ମାସରେ ବଞ୍ଚିପାରୁଛି, ଆପଣମାନେ ଜାଣନ୍ତୁ କନ୍ଧମାଳ ସେମିତି ଗୋଟିଏ ଇଲାକା ବା ସେମିତି ଗୋଟିଏ ଏରିଆ ଯେଉଁଠାରେ ମାନେ ପ୍ରାଣ ପ୍ରାଚୁର୍ଯ୍ୟର ଭରି ରହିଛି, ଆତ୍ମଶକ୍ତି ଖାଲି ଆପଣଙ୍କର ଦରକାର। ଏଇଠି କୁହାଯାଇପାରିବ ମୃତ ଅଙ୍କୁରିତ ହୁଏ ନବ ଉନ୍ମେଷରେ, ସେଇ ଗଙ୍ଗଶିଉଳି ପାଇଁ ଲେଖିଥିଲି ଗୋଟିଏ ଲାଇନ୍, ମୃତ ଅଙ୍କୁରିତ ହୁଏ ନବ ଉନ୍ମେଷରେ।
ଏବଂ ଗଙ୍ଗଶିଉଳିର ସିମ୍ବଲ ମୁଁ ବହୁତ କବିତାରେ ମଧ୍ୟ ମାନେ ବ୍ୟବହାର କରିଛି। ଏପରି କିଛି ଫୁଲ ଅଛି କନ୍ଧମାଳ ଜଙ୍ଗଲରେ, ଜଙ୍ଗଲରେ ଆପଣ ଯେଉଁଟା କହୁଛନ୍ତି କାଠଚମ୍ପା, ସେଇ କାଠଚମ୍ପା ଭେରାଇଟିର, କିନ୍ତୁ ତାର ବାସ୍ନା ତାର ମାଦକତା ସ୍ୱତନ୍ତ୍ର ଭିନ୍ନ। ଏବଂ କିଛି ଦିନ ଯଦି ମୁଁ ପ୍ରାୟ ଯାଇଛି 200 ଥର ଗୋଟେ ପାର୍ଟିକୁଲାର ସ୍ଥାନକୁ ଯାଇଛି, ଗୋଟେ ଖଜୁରୀପଡ଼ାର ଗୋଟେ ଘାଟିକୁ ଯାଇଛି, ଏବଂ ସେ ଘାଟିର ପବନ ଏତେ ମାତ୍ରାରେ ଠିକ ମାନେ ଜାନୁଆରୀରୁ ମେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବନ୍ୟ ଫୁଲ, ହରିଡ଼ା, ବାହାଡ଼ା ଏବଂ ଅଁଳା, ତା ସହିତ ହଳଦୀ ଫୁଲର ମାନେ ହଳଦୀ ଫୁଲର ବାସ୍ନା ବାତାବରଣରେ, ଆଉ ଗୋଟିଏ ଫୁଲ ହେଉଛି ଝାଟକି ପିତାଶିମିଳିର ମାନେ ସେ ଯେଉଁ ପବନରେ ସବୁ ମିଶ୍ରିତ ହୋଇ ଆପଣଙ୍କ ଦେହରେ ଯଦି ବାଜିବ, ପ୍ରାୟ ଯଦି ଆପଣ 3 ମାସ ଖାଲି ସେଇ ମୁକ୍ତ ବାୟୁରେ ଘୁରିବେ, ମୁଁ ଆପଣମାନଙ୍କୁ ପୁରା ବିଶ୍ୱାସର ସହିତ କହୁଛି, ଯାହାର ହାଇ ବ୍ଲଡ୍ ପ୍ରେସର ଥିବ ଏବଂ ହାର୍ଟ ଡିଜିଜ୍ ଥିବ ସେ ମଧ୍ୟ ଭଲ ହେଇଯିବ, କୌଣସି ଡାକ୍ତର ପାଖକୁ ଯିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। କନ୍ଧମାଳ ତ କବି ଭାବୁକ ଗାଳ୍ପିକ ମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ, କିନ୍ତୁ ଯଦି ଆପଣ ଏଠାରେ କିଛି ଦିନ ଅବସ୍ଥାପିତ କରନ୍ତି, ଆପଣଙ୍କର ଦୂରାରୋଗ୍ୟ ରୋଗ ମଧ୍ୟ ଭଲ ହେଇଯିବ। ମୁଁ ସେତେ କୌଣସି ସାହିତ୍ୟିକ ମାନେ ବଡ଼ ସାହିତ୍ୟିକ ନୁହେଁ, କିନ୍ତୁ ଇଚ୍ଛା ହେଲେ କେତେବେଳେ କେମିତି କବିତା ଟିକେ ଲେଖିଦିଏ ମୋତେ, ମାନେ ଏତେ ମୋର କୌଣସି ବହି ଏତେ ଆଦୃତ ହେଇନାହିଁ। ମୁଁ 2-3 ବହି ଲେଖିଛି, ଗୋଟିଏ ହେଉଛି ଆହତ ମୂର୍ଚ୍ଛନା, ବିରହିଣୀ ରାତ୍ରି ଏବଂ ନିଷିଦ୍ଧ କାବ୍ୟ, ପ୍ରାୟ ଅନାମଧେୟ ଏ ବହି 3। ସେଥିରେ ମଧ୍ୟ ପ୍ରଥମ ମୁଁ ଲେଖିଥିଲି କନ୍ଧମାଳ ବିଷୟରେ ଗୋଟିଏ କବିତା, ମାନେ ପବନରେ ରଜସ୍ୱଳା ମାଟିର ବାସ୍ନା, ମହୁଲି ଗନ୍ଧରେ ମତୁଆଲା ବସନ୍ତ ପବନ, ସ୍ୱପ୍ନ ସବୁ ସଦା ଯାଏ, ସ୍ୱପ୍ନ ସବୁ ବଢା ହୁଏ, ଆଉ କିଛି ବନ୍ଧ୍ୟା ସ୍ୱପ୍ନ ମିଳାଇ ଯାଏ ଶୂନ୍ୟତାରେ। ଏଠି ସ୍ୱପ୍ନ ସବୁ ଲହରି ମାରନ୍ତି ହଳଦୀ ଓ ସୋରିଷ କ୍ଷେତରେ, ବ୍ୟର୍ଥ ହୁଏ ସବୁ ସ୍ୱପ୍ନ, ସାହୁକାର ଓ ମୁନାଫା ଖୋର ଗୋଷ୍ଠୀ ସବୁ ଜାଲ ବିଛାଇଥାନ୍ତି ଅନେକ ଆଗରୁ, 2 କିଲୋ ଚାଉଳ କିଲୋଟିଏ ଆଳୁ ବଦଳରେ ଗୋଟିଏ ହଳଦୀ କିଆରୀ ଗୋଟିଏ ସୋରିଷ କ୍ଷେତ। ଏ ହେଉଛି କନ୍ଧମାଳର ଚିତ୍ର। ସେତେବେଳେ ମୁଁ କହୁଥିଲି କନ୍ଧମାଳକୁ, କନ୍ଧମାଳ ଏକ ମନୋରମ ସବୁଜ ଅନ୍ଧାର। ଯେତେବେଳେ ମୁଁ ପ୍ରଥମ ଆସିଥିଲି, ମାନେ ଏଠି ପୋଷ୍ଟିଂ ମୋର ହେଇଥିଲା, ମୁଁ ଥିଲି ଏଏସ୍ଓ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର। ସାଡ଼ିଙ୍ଗିଆ ଜଙ୍ଗଲରେ ମୁଁ 3 ବର୍ଷ କାଳ କାର୍ଯ୍ୟ କରିଛି, ଏବଂ ଯେତେବେଳେ ମୁଁ ଫୁଲବାଣୀ ଆସେ, ଫୁଲବାଣୀଟା ମୋତେ ଆମେରିକା ପରିକା ଲାଗେ, ତଥାପି ସେ ସମୟର ଯେଉଁ ମାନେ ପାହାଡ଼କୁ ଚଢ଼ିବା, ସବୁ କାମ କରିବା, ସେ ଯେଉଁ ଦୃଢ଼ତା, ସେ ଯେଉଁ ସ୍ୱାସ୍ଥ୍ୟ ମୋତେ ସେ ସମୟରେ ମିଳିଥିଲା, ସେଇ ସ୍ୱାସ୍ଥ୍ୟ ଏବେ ବି ମୋର ଅଛି, ସେଇ ଉତ୍ତମତା ଅଛି କେବଳ କନ୍ଧମାଳର ପାହାଡ଼ ପାଇଁ। ତେଣୁ କନ୍ଧମାଳକୁ ଭୁଲିଯିବା ମାନେ ନିଜକୁ ଭୁଲିଯିବା। କନ୍ଧମାଳ ମଧ୍ୟ ଆହୁରି ଆମ ସମସ୍ତଙ୍କୁ ପରିପୃଷ୍ଟ କରିବ, ସମସ୍ତଙ୍କୁ ନିରୋଗ କରିବ, ସେମିତି ଏହାର ଆଭ୍ୟନ୍ତରରେ ସେମିତି ଗୋଟିଏ ଇନ୍ଦ୍ରଜାଳ ଶକ୍ତି ଅଛି, ଏମିତି ଏକ ରସାୟନ ଅଛି ଏ ପବନରେ, ଆପଣମାନେ ଆରୋଗ୍ୟ ପାଇବେ ଏବଂ କୌଣସି ରୋଗ ବ୍ୟାଧି ଆପଣଙ୍କୁ ଛୁଇଁବନି। ହୁଏତ କନ୍ଧମାଳରେ ରହିଲେ ଆପଣ ଅମରତ୍ୱର ସ୍ପର୍ଶ ପାଇବେ। ଏଥିସହ ମୋର ସ୍ୱଳ୍ପ ବକ୍ତବ୍ୟ ଶେଷ କରୁଛି, କାହିଁକି ନା ଆସିଗଲାଣି। ଧନ୍ୟବାଦ। ଇଏ ହେଉଛି ଫୁଲବାଣୀ, ଏବଂ ଆଜି ଆମେ ଯେଉଁ ଅନାବିଳତାର କଥା କହୁଛେ, ପ୍ରକୃତିର ମାଧୁର୍ଯ୍ୟର କଥା କହୁଛେ, ଯେଉଁ ମଣିଷ ପଣିଆର କଥା କହୁଛେ, ଏଇ ସବୁକୁ ନେଇ ଆଜି କନ୍ଧମାଳ ଗୋଟିଏ ପ୍ରତୀକ ଆମ ପାଇଁ। ମୁଁ ଏଠାରେ ଆମର ସମୟର ବରିଷ୍ଠ କଥାକାର ପରେଶ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କ ରଚନାରେ କେତେଦୂର ପ୍ରକୃତିର ଅନାବିଳତାକୁ ଚିତ୍ରାୟିତ କରିପାରିଛନ୍ତି, ଏବଂ କନ୍ଧମାଳ ତାଙ୍କୁ ଆଲୋଡ଼ିତ କରିଛି କି, ଯଦି କରିନାହିଁ ଭବିଷ୍ୟତରେ କନ୍ଧମାଳକୁ ସେ ନେଇ କିଛି ରଚନା କରିବାର ଯୋଜନା ରଖିଛନ୍ତି କି ଆମକୁ ପ୍ରକାଶ କରିବେ। କଥା ଶିଳ୍ପୀ ପରେଶ ପଟ୍ଟନାୟକ ମହୋଦୟ। ନମସ୍କାର। ସମୟ ସରିଗଲାଣି, ଆଉ ମୁଁ ଖୁବ୍ କମ୍ ସମୟ ଭିତରେ ଦୁଇଧାରେ କହୁଛି। ମୁଁ ପ୍ରଥମ କରି କନ୍ଧମାଳ ଆସିଲି, ଫୁଲବାଣୀ ଆସିଲି, ଆଗରୁ ଆସିନଥିଲି। ଏ ସହରରେ ପ୍ରକୃତରେ ଲୋକ କମ୍ ଅଛନ୍ତି, ଗଛ ବହୁତ ଅଛି, ବଡ଼ ବଡ଼ ମଲ୍ ନାହିଁ, ବଡ଼ ବଡ଼ କୋଠା ନାହିଁ, ପାହାଡ଼ ଅଛି, ରାସ୍ତାଘାଟରେ ଗାଡ଼ି ମଟରର ସୁଅ ନାହିଁ, ଝରଣା ଅଛି। ମୁଁ ପ୍ରକୃତରେ ଗୋଟେ କଂକ୍ରିଟ୍ର ଜଙ୍ଗଲରୁ ଆସିଛି, କିନ୍ତୁ ମୁଁ ମୋର ପିଲାଦିନ ଗୋଟେ ଗାଁରେ କଟେଇଥିଲି ଏବଂ ପ୍ରକୃତି ମେଳରେ କଟେଇଥିଲି, ଏବଂ ଗାଁର ଯେଉଁ ପ୍ରକୃତି ତା ଦ୍ୱାରା ବହୁତ ପରିମାଣରେ ପ୍ରଭାବିତ ହୋଇଛି, ଏବଂ ମନେ ହୁଏ
যে মু যদি কলম ধরিলি তাহলে কেবল সেটা মানে গ্রাম্য প্রকৃতি, যদিও সে গ্রাম্য প্রকৃতি ইয়া ভিতরে বহু পরিমাণে পরিবর্তিত হয়ে গলা। এবে মু যে সহরে রহুছি সে সহরের গন্ধ প্রকৃতিরে উদিত হুয়ে অস্ত যায়, কিন্তু দেখিয়া পে মো হাতে সময় নাই, মো ঘর উপরে ঘর আছে তেম মো ছাত নাই, মু চন্দ্রকু চাহিবা পে মতে সময় বা সুযোগ মিলে না, মু সকাল সন্ধ্যা খুব ব্যস্ত মানুষ ভাই দৌড়ু থাকে, কেবল মু যেতবে নষ্টালজিক হুয়ে মু পশুকে ফেরি থাকে, মো পিলাদিন ফেরি থাকে, মতো সেই পিলাদিনর জন্মরাত্রি দেখা যায়, আদির জন্মরাত্রি দিশে না, বিজুড়ি আদুয়ারে জহ্ন রাতে মাম দিশু থাকে, জহ্নটা গোটে উচ্চা মানে খুঁট বিজুড়ি খুঁটর অগ্রভাগে লাইট পোস্ট ভাই দেখা যায়। প্রকৃতি সহ একাত্ম নহলে অভিভূত নহলে প্রকৃতির লেখক হওয়া কষ্ট, কন্ধমাল সহ প্রকৃতি অছি, কিন্তু এই যে কহিলে সমস্তে উৎসাহিত হওয়া কন্ধমালে যদি উপস্থিত হবে এবং সমস্তে যদি মানে দেহ ভালো হয়ে যাওয়া এটি কন্ধমাল আসিকি প্রেরণা পাইবে গুরুপাণী, তাহলে গুরুপাণী তার নিজ ঐশ্বর্য হারাইব। এই পরিপ্রেক্ষিতে মোট গোটে গপ মনে পড়ুছি, সহরের কিছু লোক থাকে গোটে জঙ্গলকে গলে জঙ্গল দেখা এবং পশুপক্ষী দেখা গপ কিছু দেখিছিল মোট মনে সে মতো প্রভাবিত করছিল গপটি আপনার যেতবে সে জঙ্গলের পৌঁছিলে পক্ষী মানের ভিতরে কথাবার্তা হল যে বাবু মানুষ মানে আসুচি লুচি যাও লুচি যাও, চড়াই মানে যে যুয়াড়ে লুচি গলে মানুষ মানে জঙ্গলের খোঁজলে চড়াই পক্ষী না, সে যেতবে ফেরিলে দিন সারা অপেক্ষা কলে চড়াই মানে দেখা গেলে না, সে ফেরিগলে তাপরে চড়াই মানে বিচার কলে মানুষ মানে ফেরি যাই ফেরি আস, আমি কন্ধমাড়ু ফেরি যাওয়া উচিত, কন্ধমাড় ফুলবাণী তার নিজ নিজ সৌন্দর্যকে নেই অসুত রু আমি ক্ষমতা আসি ফেরি যা। পক্ষী মানে যদি কহিবে যে হ মানুষ মানে আসিগলে তাহলে ইয়ে তো বড় দারুণ কথা, কাইকি না মানুষ ভিতরে আর মানুষ পড়িয়া না তার সৌভাগ্য। মু এইটি আম সমস্ত তরফ প্রশ্নটি করা চাহুছি আমার শেষ বক্তা এবং আলোচক আম সহিত রচনাকার তীর্থ জানী, আমার শেষ প্রশ্ন আম সমস্ত তরফ কন্ধমাল আউ সাহিত্য এবং সাহিত্য করুথিবা আমি মানে রচনাকার মানে কেতেদূর আউ কেমিতি আত্মীয় হয়ে পারিবা কন্ধমাল সহিত, কন্ধমাল সেভাবে এক সুযোগ আমি খোলি পারিব কি এবং যদি খোলি পারিব তাহা কেমিতি সে সংক্ষিপ্তরে এবং সম্যক ভাবে প্রকাশ করিবে। বরেণ্য অন্নগণ্য কবি গাল্পিক লেখক এবং উপস্থিত আমার এই শহর জেলা এবং জেলা বাহার আসি সমস্ত সমান কবি গাল্পিক এবং কবয়ত্রী তথা প্রাবন্ধিক সমস্ত প্রণাম হলে মু জনে সেভাবে কিছু কবি নুহ কি লেখক বি নুহ কি গল্পকার বি নুহ, কিন্তু দৈবা হঠাৎ মতো গোটে সুযোগ দিয়া যাইছি তেমন যে আয়োজক বন্ধু মানে এই কলিঙ্গ লিটেরারি সোসাইটির বন্ধু মানে মতো এটি বিপদ কহার সুযোগ দিয়েছিলা হেতু মু সেমানক পাখে কৃতজ্ঞ চিরঞ্জন এবং তাঁকে অশেষ অশেষ ধন্যবাদ জনাওছি। হলে খালি এতিকি যে মু এই মাটি এই কন্ধমাল জেলার জন অধিবাসী সন অফ দা সয়েল কহিলে অতিক্তি হব না, তেমন এই পরিপ্রেক্ষিতে এই কন্ধমাল মাটি বিষয়ে বিপদ কহিবা যেহেতু মতো সুযোগ মিলছি নিশ্চিত ভাবে সে সুযোগ কাইকি মু হাত খড়া করিবি, সেই লক্ষ্যে মু মোর সম্মতি দিয়েছিলি যে মতো যদি বিপদ কহার সুযোগ দিয়ে তাহলে মু নিশ্চিত ভাবে কহিলি। হলে মো আগে যে প্রশ্ন রক্ষা গলা যে কন্ধমাল মাটি
କେତେ ଦୂର କବି ସାହିତ୍ୟିକ ଗାଳିତିକ ଏବଂ କାବନ୍ଧିକଙ୍କୁ ତାଙ୍କର ରଚନା କରିବାରେ ସହାୟକ ହେବ ତା ଉପରେ ମୁଁ ସମ୍ୟକ ସଂକ୍ଷିପ୍ତ ବିପଦ କହିକି ମୋ ବକ୍ତବ୍ୟ ସାରିବି ଏବଂ ବିଶେଷ କରି ମୋ ବିଚାରରେ ଏହି ମୋ ମାଟି କନ୍ଧମାଳ ଏ ଯେଉଁ ପ୍ରକୃତି ରାଣୀ ଏ ଗୋଟେ ଭରପୁର ସମ୍ଭାରେ କନ୍ଧମାଳ ମାଟି ଏହି କନ୍ଧମାଳ ମାଟିରେ ପ୍ରକୃତିର ଶୋଭା ପ୍ରକୃତିର ଅପରୂପ ଶୋଭା ଭରପୁର ହେଇକି ରହିଛି ଏବଂ ଆପଣ ଯେଉଁ ଦିଗରେ ଯିବେ ଆପଣ ଯେଉଁ ସ୍ଥାନକୁ ଯିବେ ଏବଂ ସେହି ସ୍ଥାନରେ ନିଶ୍ଚିତ ଭାବରେ ଏହି ପ୍ରକୃତିର ଶୋଭା ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ପ୍ରକୃତିର ମାଧୁର୍ଯ୍ୟ ଆପଣମାନେ ଦେଖିବାକୁ ପାଇବେ ତା ସାଙ୍ଗରେ ଏଠି ଯେଉଁ ଅଧିବାସୀମାନେ ବସବାସ କରନ୍ତି ସେମାନଙ୍କର ମଧ୍ୟ ଜୀବନଶୈଳୀ ଅତି ନିଆରା ତାଙ୍କର ଶାନ୍ତ ସରଳ କମନୀୟ ଏବଂ ତା ସାଙ୍ଗେ ଚରିତ୍ର ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ବନ୍ଧୁ ପ୍ରୀତି ତାଙ୍କର ଯେଉଁ ଅତିଥି ପରାୟଣତା ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ବିମୁଗ୍ଧ କରିବାର ଏ ମାଟି ବିମୁଗ୍ଧ କରିବାର ଏଠିକାର ଅଧିବାସୀ ତେଣୁ ନିଶ୍ଚିତ ଭାବରେ ଯଦି ତାଙ୍କୁ ମଧ୍ୟ ଯଦି ଆଧାର କରାଯାଏ ତାହେଲେ କବି ସାହିତ୍ୟ ଭାବୁକ ନିଶ୍ଚିତ ଭାବରେ ଏଠିକାର ଅଧିବାସୀମାନଙ୍କ ଉପରେ ବହୁତ କିଛି ଲେଖାଲେଖି କରିପାରିବେ ଏବଂ ପ୍ରକୃତି କଥା ଯଦି ଆଲୋଚନା କରିବା ଏଠି ସୁନ୍ଦର ନଦୀ ପାହାଡ଼ ପର୍ବତ ଜଳପ୍ରପାତ କୌଣସିଥିରେ ଅଭାବ ନାହିଁ ଏବଂ ବିଶେଷ ଭାବରେ ମୁଁ ତାକୁ କହିବି ସୁନ୍ଦର ମୋ କନ୍ଧମାଳ କେଡ଼େ ସୁନ୍ଦର ବନ ଭୋଇ ସୁନ୍ଦରତା ପାହାଡ଼ ନୁହେଁ ସୁନ୍ଦରତା ଝରଣା କୂଳ ମୋ କନ୍ଧମାଳ ଏଇ କନ୍ଧମାଳରେ ସବୁକିଛି ପ୍ରକୃତିର ଶୋଭା ଭରି ଭରପୁର ହେଇକି ରହିଛି ଏବଂ ଏଇଠି ଯେଉଁ ନଦ ନଦୀ ପାହାଡ଼ ପର୍ବତ ଅଛି ତାକୁ ମଧ୍ୟ ଯଦି ଜଣେ ଆଧାର କରେ ତାହେଲେ ନିଶ୍ଚିତ ଭାବରେ ବହୁତ ବହୁଳ ଭାବରେ ବିଭିନ୍ନ ପ୍ରକାର କବିତା ହଉ ଗଳ୍ପ ହଉ ପ୍ରବନ୍ଧ ହଉ ପ୍ରବନ୍ଧ ହଉ ସେ ସବୁ ସବୁକିଛି ରଚନା କରିବାରେ ସକ୍ଷମ ହେଇପାରିବେ ଏବଂ ଏଇଠି ଯେଉଁ ନଦ ନଦୀ ଅଛି ଏବଂ ଏଇଠି ଯେଉଁ ଆପଣଙ୍କର ଅଙ୍କା ବଙ୍କା ରାସ୍ତାଘାଟ ଅଛି ତାକୁ ମଧ୍ୟ ଆପଣମାନେ ସୁନ୍ଦର ଭାବରେ ଚିତ୍ରଣ କରିପାରିବେ ଉଦାହରଣ ସ୍ୱରୂପ ସୁନ୍ଦର ତା କଳିଙ୍ଗା ଘାଟି ଗାଡ଼ିଆପଡ଼ା କୁଡ଼କି ଘାଟି ପୁଣି ରାଣୀପଥର ଭେଟୁ ଖୋଲ ମୋ କନ୍ଧମାଳ ତେଣୁ ଏଇଠି ଯେଉଁ ଅଙ୍କା ବଙ୍କା ରାସ୍ତା ଘାଟି ଶୈତି ତାକୁ ମଧ୍ୟ ସେ ମଧ୍ୟ ଆପଣମାନଙ୍କୁ ବହୁତ ବିମୁଗ୍ଧ କରିବ ନିଶ୍ଚିତ ଭାବରେ ଯଦି କେହି କଳିଙ୍ଗା ଘାଟି ଅବଲୋକନ କରିଛନ୍ତି ଗାଡ଼ିଆପାରା ଘାଟି ଅବଲୋକନ କରିଛନ୍ତି ତାହେଲେ ନିଶ୍ଚିତ ଭାବରେ ତାର ଶୋଭାରେ ଆପଣମାନେ ବିମୁଗ୍ଧ ହେଉଥିବେ ବା ହେଇଥିବେ ଏବଂ ସେହିଭଳି ଭାବରେ ଏଠି ଆମର ଯେଉଁ ନଦ ନଦୀ ଯାହା ବି ଅଛି ସୁନ୍ଦର ସେ ନଦ ନଦୀ ଉପରେ ମଧ୍ୟ ବହୁତ କିଛି ଲେଖାଯାଇପାରେ କାରଣ ଏଠି ଅବଶ୍ୟ ବଡ଼ ବିରାଟ ମହାନଦୀ ଭଳି ନଦୀ ନାହିଁ କି ଗୋଦାବରୀ ଭଳି ଏଠି ନଦୀ ନାହିଁ କିନ୍ତୁ ଯେଉଁ ଝରଣା ସମୂହ ରହିଛି ଯେଉଁ ନାଳ ନଦୀ ସମୂହ ରହିଛି ତାହାର ମଧ୍ୟ ଶୋଭା ଅତି ବିମୁଗ୍ଧ ଏବଂ ଅତି ମନୋହର ଏବଂ ତାକୁ ମୁଁ ଯଦି କହିବି ସୁନ୍ଦରତା ସଙ୍ଗେ ନଦୀ ବାଘବୃତ୍ତଙ୍କ ସୁନାମୁଦି ସୁନ୍ଦରତା ସାଙ୍ଗେ ନଦୀ ବାଘବୃତ୍ତଙ୍କ ସୁନାମୁଦି ସୁନ୍ଦରତା ଖଡ଼ଗ ରାହୁଳ ସୁନ୍ଦରତା ସୁନ୍ଦରତା ବାଘ ସୁନ୍ଦରତା ଖଡ଼ଗ ରାହୁଳ ତା ମାନେ ନଦୀ ଗୁଡ଼ାକୁ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇପାରିବ ଏବଂ ସୁନ୍ଦରତା ପକଡ଼ାଧର ଲୁଟୁପୁତୁଡ଼ି ଉର୍ମାଗଡ଼ ଜଳପ୍ରପାତ କାଟରାମାଳ ସୁନ୍ଦର ମୋ କନ୍ଧମାଳ ତାମାନେ ଏଇ ସୁନ୍ଦର କନ୍ଧମାଳ ମଧ୍ୟରେ ଏ କନ୍ଧମାଳ ସୁନ୍ଦରତା ଭିତରେ ବହୁ କିଛି ସୁନ୍ଦରତା ରହିଛି ଯାହାକୁ ଆଧାର କରି ଆପଣମାନେ ବିଭିନ୍ନ ରଚନା କରିପାରିବେ କବିତା ଲେଖିପାରିବେ ପ୍ରବନ୍ଧ ଲେଖିପାରିବେ ଏବଂ ଗଳ୍ପତି ରଚନା କରିବାରେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ ତେଣୁ ଏହି ପରିପ୍ରେକ୍ଷୀରେ ଏହି କନ୍ଧମାଳ ମାଟି ଉପରେ ଏ କନ୍ଧମାଳ ଉପରେ ବହୁତ କିଛି କୁହାଯାଇପାରେ ଏ କନ୍ଧମାଳ ମାଟି ଦିନେ ଏ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ଏ କନ୍ଧମାଳ ମାଟିର ଅବଦାନ କମ୍ ନଥିଲା ଯାହାକି ଆପଣଙ୍କର ଆଲୋଚନା ହେଉଥିଲା ଆଗରୁ ପାଇକ ବିଦ୍ରୋହ 1870 ମସିହାରେ ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା ଏହି ମାଟିର ବାଙ୍ଗୁ ମଲ୍ଲିକ ଏହି ମାଟିର ଜିଜି ମଲ୍ଲିକ ଏହି ମାଟିର ଅନ୍ୟାନ୍ୟ ବହୁତ ବୀର ପୁରୁଷମାନେ ସେଇଥିରେ ଯୋଗଦାନ କରିଥିଲେ ଏବଂ ଏହି ମାଟି ଆପଣଙ୍କୁ ଖରାକ ଯୋଗେଇଥିଲା ଯେତେବେଳେ ଚକରା ବିଶୋଇ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ତୋଲେଇଥିଲେ ଏହି ମାଟିରେ ଚକରା ବିଶୋଇ ତାଙ୍କର ଜୀବନକାଳ ତାଙ୍କର ଆନ୍ଦୋଳନ ସମୟ ଆପଣ କଇଁଝର
ଏଠି ସେନିଗାଡ଼ୁ ସୁଟୁରୁଙ୍କ ପାଖରେ ଗୋଟେ ସେନିଗାଡ଼ୁ କଇଁଝର ଏଭଳି ଜାଗାରେ ତାଙ୍କର ଷ୍ଟେସନ ରଖିକିରି କନ୍ଧମାଳର ଅଧିବାସୀମାନଙ୍କୁ ଏକତ୍ର କରିକି ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏହିଭଳି ଏହି ମାଟିର ମହାନ୍ୟତା ରହିଛି। ତେଣୁ ଏହି ମାଟି ଯେହେତୁ ଆପଣମାନଙ୍କର ଏବଂ ତା ସାଙ୍ଗେ ସାଙ୍ଗେ ଯଦି କହିବା ଏହି ମାଟି ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ କେନ୍ଦ୍ରସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଠିକାର ଜଳବାୟୁ ଅତ୍ୟନ୍ତ ସ୍ୱାସ୍ଥ୍ୟକର। ବିଶେଷ କରି ଏହି ଜିଲ୍ଲା ଅବଶ୍ୟ ତା'ର ଅନ୍ୟାନ୍ୟ ଅସୁବିଧା ସତ୍ତ୍ୱେ ଇଏ ପ୍ରଦୂଷଣ ମୁକ୍ତ। ତେଣୁ ନିଶ୍ଚିତ ଭାବରେ ଏ ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ରହିଛି। ତେଣୁ ଆମର ଯେଉଁମାନେ ବାହାରୁ ଆସନ୍ତି ଏହି ଜିଲ୍ଲା ପ୍ରତି ତାଙ୍କର ବହୁତ ଆକର୍ଷଣ ଥାଏ ଏବଂ ଏହି ଜିଲ୍ଲାରେ ବହୁ କିଛି ଦିନ ରହିଗଲା ପରେ ଏ ଜିଲ୍ଲାର ଜଣେ ଅଧିବାସୀ ହେଇଯିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ଏହିଭଳି ଏକ ଜିଲ୍ଲା ନଥାଉ ପଛେ ରେଳପଥ ଅଛି କିଛି ସଡ଼କ ପଥ ସଚଳ ଜୀବିକା ଜଞ୍ଜାଳ ଅଧ୍ୟାପକ ତୀର୍ଥଦାନୀ ମାତୃଭୂମି ଚରଣେ ନମି ଜଡ଼େ ତାର କର ଯୁଗଳ ଜଡ଼େ ତାର କର ଯୁଗଳ। ଧନ୍ୟବାଦ। ଆସିବା ଝରଣାର ଛଳ ଛଳ ସରଳତାକୁ ନେଇକି ଆସିବା ଗଛର ଉଦ୍ଗତ ଏବଂ ଅହଙ୍କାର ନୁହେଁ ଦାମ୍ଭିକତାକୁ ନେଇ ଛିଡ଼ା ହେବା ଏବଂ ପାହାଡ଼ ଓ ମଣିଷମାନଙ୍କ ସହିତ ମଣିଷ ଭଳି ମିଶିବା ତାଗଣ। ଧନ୍ୟବାଦ। ଧନ୍ୟବାଦ ସୁଚେତା ମିଶ୍ର ଏବଂ ଆଲୋଚନାରେ ଭାଗ ନେଇଥିବା ସଦାନନ୍ଦ ତ୍ରିପାଠୀ ପରେଶ ପଟ୍ଟନାୟକ ଭୀମବୃଷ୍ଟି ବିପିନ ନାୟକ ବୀରେନ୍ଦ୍ର ଦାସ ତୀର୍ଥଦାନୀ ଏବଂ ଚନ୍ଦ୍ରଶେଖର ଭଟ୍ଟ ସମସ୍ତଙ୍କୁ କୃତଜ୍ଞତା। ମୁଁ ବର୍ତ୍ତମାନ ଅନୁରୋଧ କରିବି କଳିଙ୍ଗ ସାହିତ୍ୟ ମହୋତ୍ସବର ଅନ୍ୟତମ ପ୍ରତିଷ୍ଠାତା କମଳାକାନ୍ତ ଦାସଙ୍କୁ ମଞ୍ଚାସୀନ ସମସ୍ତଙ୍କୁ ଉପହାର ଦେଇ ସମ୍ମାନିତ କରିବି। ପ୍ରସିଦ୍ଧ କବି ପ୍ରସିଦ୍ଧ ଗାର୍ତିକା ବାସନ୍ତୀ ମାଝୀ ଏଠାରେ ଉପସ୍ଥିତ ଅଛନ୍ତି ଆମ ସହିତ। ତାଙ୍କ ସହିତ ବିଶିଷ୍ଟ ଗବେଷକ ରଘୁନାଥ ରଥ ଏକ 10 ମିନିଟିଆ ଆଲୋଚନା କରିବେ। ଆମେ ଠିକ 2:30 ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଲାଇନ୍ ଯାଇପାରିବା। ମୁଁ ଅନୁରୋଧ କରୁଛି ଲେଖିକା ବାସନ୍ତୀ ମାଝୀଙ୍କୁ।